ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି, ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା କିଛି ଅବଜେକ୍ଟିଭ କ୍ୱେଶ୍ଚିନ୍, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ ଅଫ୍ ଭେରିଏସ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଏକ୍ଜାମ୍ରେ ପକେଇଥିଲା। ଅଲ୍ ଓଭର୍ ଇଣ୍ଡିଆ ଅନୁଯାୟୀ ଯେତେକ ସବୁ ଇନ୍ଷ୍ଟିଚ୍ୟୁଟ୍ର ଏକ୍ଜାମ୍ ହେଇଛି, ସେ ଭେରିଏସ୍ ଇନ୍ଷ୍ଟିଚ୍ୟୁଟ୍ର ଏକ୍ଜାମ୍ରେ ପକେଇଥିଲା। ସେ କ୍ୱେଶ୍ଚିନ୍ରେ ଆମେ ଆଜି ଡିସ୍କସନ୍ କରିବା ଏବାଉଟ୍ ଇନ୍ ମେଜରିଂ ଚାପ୍ଟର୍ର ଟୋଟାଲ୍ 250 କ୍ୱେଶ୍ଚିନ୍ ଅଛି, ଯଦି ଆମେ ଡିସ୍କସନ୍ କରିବା। ଜଷ୍ଟ ମିନିଟ୍। ସୋ 250 କ୍ୱେଶ୍ଚିନ୍ର ମେଜରିଂ ଚାପ୍ଟର୍ର ଆମର କ୍ୱେଶ୍ଚିନ୍ ଅଛି, ସୋ ଆମେ ତା ଉପରେ ଡିସ୍କସନ୍ କରିବା। ସୋ ମୁଁ ପାର୍ଟ ୱାନ୍ରେ 55ର କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଦେନ୍ ଆଫ୍ଟର୍ ନେକ୍ସଟ୍ ଅଫ୍ ପାର୍ଟ ଟୁରେ ରେଷ୍ଟ ଅଫ୍ ଆମାଉଣ୍ଟ, ଏମିତି ବି ତିନିଟା ପାଞ୍ଚଟା ପାର୍ଟ ଆସିବ, ଯେଉଁ ପାଞ୍ଚଟା ପାର୍ଟରେ କମ୍ପ୍ଲିଟଲି ଭିଡ଼ିଓ ହେଇକି କମ୍ପ୍ଲିଟଲି ଥିବ। ସୋ ଆଜି ଆମେ ଡିସ୍କସନ୍ ଚାଲୁ କରିବା ମେଜରିଂ ଇନଷ୍ଟ୍ରୁମେଣ୍ଟର କ୍ୱେଶ୍ଚିନ୍କୁ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ହ୍ୱିଚ୍ ଫୋର୍ସ ଇଜ୍ ରେସ୍ପନ୍ସିବଲ୍ ଫର୍ ଦ ମୁଭିଂ ଦ ପଏଣ୍ଟର୍ ଅଫ୍ ଆନ୍ ଇନଷ୍ଟ୍ରୁମେଣ୍ଟ ଇନ୍ ଏ ପ୍ରପୋର୍ସନାଲ୍ ଟୁ ଦ କରେଣ୍ଟ ଅର୍ ଭୋଲ୍ଟେଜ୍ ବିଂ ଇନ୍ ମେଜର୍। ସେ କ୍ୱେଶ୍ଚିନ୍ ପଚାରିଛେ, ହ୍ୱିଚ୍ ଫୋର୍ସ ଇଜ୍ ରେସ୍ପନ୍ସିବଲ୍ ଫର୍ ଦ ମୁଭିଂ ଦ ପଏଣ୍ଟର୍ ଅଫ୍ ଆନ୍ ଇନଷ୍ଟ୍ରୁମେଣ୍ଟ ଇନ୍ ପ୍ରପୋର୍ସନାଲ୍ ଟୁ ଦ କରେଣ୍ଟ ଅର୍ ଭୋଲ୍ଟେଜ୍ ବିଂ ଇନ୍ ମେଜର୍। ସୋ କୋଉ ଫୋର୍ସ ଦରକାର ଆମର କରେଣ୍ଟ ଆଉ ଭୋଲ୍ଟେଜ୍କୁ ମେଜର୍ କରିବା ପାଇଁ, କୋଉ ଫୋର୍ସ ଆମର ରେସ୍ପନ୍ସିବଲ୍ ଦରକାର କୋଉଥିରେ, ନା ମୁଭିଂ ଦ ପଏଣ୍ଟର୍କୁ। ମୁଭିଂ ଅଫ୍ ପଏଣ୍ଟର୍କୁ ଆମେ କ'ଣ କରିବା ନା ଫାର୍ଷ୍ଟ ଇଜ୍ ଡିଫ୍ଲେକ୍ଟିଂ ଅଫ୍ ଦ ଫୋର୍ସ। ଓକେ, ସୋ ମୁଁ ଏଇ ଓନ୍ଲି କ୍ୱେଶ୍ଚିନ୍ଟା ଡିସ୍କସନ୍ କରିବି, କାହିଁକି ନା ଯେଉଁମାନଙ୍କର ଏଠି ଏକ୍ଜାମ୍ ଅଛି, ସୋ ନିୟରେଷ୍ଟ ଅଛି। ସୋ ଏବଭ୍ ଆଜ୍ ମୁଁ 250 ମେନ୍ ମେନ୍ ଚାପ୍ଟର୍ର ଡିସ୍କସନ୍ କରିବାକୁ ଚାହୁଁଛି, ସେଥିରୁ କ୍ୱେଶ୍ଚିନ୍ ଆଉଟ୍ ଆସିବ। ଓକେ, ସୋ ୱାନ୍ ଇଜ୍ ଦି ସେକେଣ୍ଡ କ୍ୱେଶ୍ଚିନ୍ ଇଜ୍, ଥ୍ରୀ ସିମିଲାର ଇମ୍ପେଡାନ୍ସ ଆର୍ କନେକ୍ଟେଡ୍ ଇନ୍ ଏ ଡେଲ୍ଟା ଆକ୍ରସ୍ ଏ ଥ୍ରୀ ଫେଜ୍ ଅଫ୍ ସପ୍ଲାଏ ଆଣ୍ଡ ଦ ଟୁ ୱାଟ୍ ମିଟର ଇଜ୍ କନେକ୍ଟେଡ୍ ମେଜର ଦ ଇନପୁଟ୍ ଅଫ୍ ଦ ପାୱାର୍ ଅଫ୍ ଇଣ୍ଡିକେଟ୍ 12 କିଲୋୱାଟ୍ ଆଣ୍ଡ 7 କିଲୋୱାଟ୍ ଅଫ୍ ପାୱାର୍ ଫ୍ୟାକ୍ଟର୍ ଅଫ୍ ଦ ଲୋଡ୍। ସିଏ କ'ଣ ପଚାରୁଛି, ତୁ ସିମିଲାର ଅଫ୍ ଇମ୍ପେଡାନ୍ସ କନେକ୍ଟେଡ୍ ଇନ୍ ଏ ଡେଲ୍ଟା। ସୋ ତିନିଟା ଇମ୍ପେଡାନ୍ସ ଯୋଉଟାକି ଆମର କନେକ୍ଟେଡ୍ କୋଉଥିରେ ଥିବ ନା ଡେଲ୍ଟା, ଡେଲ୍ଟାର ସିମ୍ବଲ୍ ଜାଣିଥିବ ସମସ୍ତେ, ଡେଲ୍ଟାରେ କନେକ୍ଟେଡ୍ ହେଇକି ଅଛି ଆଣ୍ଡ ଟୁ ୱାଟ୍ ମିଟର ଇଜ୍ କନେକ୍ଟେଡ୍ ମେଜର୍ ଟୁ ଦ ଇନପୁଟ୍ ଅଫ୍ ଦ ପାୱାର୍। ସୋ ଦୁଇଟା ୱାଟ୍ ମିଟର, ଏଇଠି ଗୋଟେ ଆମେ ୱାଟ୍ ମିଟର ଲଗେଇ ପାରିବା, ଆଙ୍କ ଭିତରେ ଗୋଟେ ଲଗେଇ ପାରିବା, ସୋ ନହେଲେ ଏଇ ଭିତରେ ମଧ୍ୟ ଲଗେଇ ପାରିବା। ସୋ ୱାଟ୍ ମିଟର ଆମେ କନେକ୍ଟେଡ୍ କରାଇକି ଅଛି ଇନ୍ ମେଜର୍ ଦ ଇନପୁଟ୍ ଅଫ୍ ଦ ପାୱାର୍ ଇଣ୍ଡିକେଟେଡ୍ ଇନ୍ 12 କିଲୋୱାଟ୍ ଆଣ୍ଡ ଗୋଟେ ୱାଟ୍ ମିଟର ଦେଖୁଛି ଆମର 7 କିଲୋୱାଟ୍, ଆଉ ଗୋଟେ ଦେଖିବ କେତେ 12 କିଲୋୱାଟ୍ ଆଣ୍ଡ ପାୱାର୍ ଫ୍ୟାକ୍ଟର ଅଫ୍ ଦ ଲୋଡ୍। ସୋ ପାୱାର୍ ଫ୍ୟାକ୍ଟର ଅଫ୍ ଲୋଡ୍ ପଚାରୁଛି, ଏଟା ପାୱାର୍ ଫ୍ୟାକ୍ଟର ଲୋଡ୍ ର ଫର୍ମୁଲା କ'ଣ ମନେ ରଖିବା ଦରକାର। ସୋ ପାୱାର୍ ଫ୍ୟାକ୍ଟର ଫର୍ମୁଲା କ'ଣ, ପାୱାର୍ ଫ୍ୟାକ୍ଟର ଫର୍ମୁଲା ହେଲା ଟାନ୍ ଥିଟା, ମନେ ରଖିଥିବ ଟାନ୍ ଥିଟା ଇଜ୍ ଇକ୍ୱାଲ୍ ଟୁ √3 P1 ମାଇନସ P2 ଡିଭାଇଡେଡ୍ ବାଇ P1 ପ୍ଲସ୍ ଅଫ୍ P2। ସୋ ଟାନ୍ ଥିଟା ହେଲା ଆମର କ'ଣ ସୂତ୍ରତାର ଫର୍ମୁଲାଟା। ସୋ ଜଷ୍ଟ ମିନିଟ୍। ଓକେ, ସୋ ଟାନ୍ ଥିଟା କ'ଣ ନା, ଟାନ୍ ଥିଟା ଇଜ୍ ଇକ୍ୱାଲ୍ ଟୁ √3 P1 ମାଇନସ P2 ଡିଭାଇଡେଡ୍ ବାଇ P1 ଅଫ୍ P1 ପ୍ଲସ୍ ଟୁ P1 ପ୍ଲସ୍ P2। ସୋ ଏଠି P1 ଆମର ଗିଭେନ୍ ଦେଇଦେଇଛି, ପାୱାର କେତେ ଦେଇଦେଇଛି, P1 ହେଲା ଆମର 12 କିଲୋୱାଟ୍ ଆଣ୍ଡ P2 ହେଲା ଆମର କେତେ 7 କିଲୋୱାଟ୍। ସୋ ଟାନ୍ ଥିଟା √3 P1 ର ଭାଲ୍ୟୁ ଲେଖିବି, ଓକେ 12 ମାଇନସ 7 ଆଣ୍ଡ 12 ପ୍ଲସ୍ 7 √3, ଦେନ୍ ତାକୁ ମୁଁ ସଲ୍ଭ କରିଦେଲେ କ'ଣ ଆସିଲା ଦେଖ, ସଲ୍ଭ କରିଦେଲେ ଟାନ୍ ଥିଟା ଇକ୍ୱାଲ୍ ଟୁ √3 ଇଣ୍ଟୁ 5 ଆସିଯିବ ଆଣ୍ଡ ଡିଭାଇଡେଡ୍ ଅଫ୍ 90। ସୋ ଟାନ୍ ଅଫ୍ ଇନଭର୍ସ କରିଦେଲେ ଏତିକି ହେଲେ ସେ 24.503। ଦେଟ୍ ମିନ୍ସ ଯୋଉଟାକି ଆମର କସ୍ ଇଜ୍ ଇକ୍ୱାଲ୍ କେତେ ଆସିବ, 24.502, ଯୋଉଟାକି ଆମର ପାୱାର ଫ୍ୟାକ୍ଟର କେତେ 0.90099 ଆସିବ। ସୋ ଅପସନ୍ ଆମ କ'ଣ ଅଛି, 0.09990, ସରି 0.9099, ଏଇଟା ବି ହବ ଆନ୍ସର, କରେକ୍ଟ ଆନ୍ସର ଇଜ୍ ବି। ଓକେ, ମୁଁ ପିଡିଏଫ୍ଟା ପଠେଇଦେବି ସମସ୍ତଙ୍କୁ, ଯଦି କିଛି ଡାଉଟ୍ ରହିଲା ଦେନ୍ ମୋତେ ପଚାରି ପାରିବ, ଆଉ ସେ ଚାହୁଁବ ସେଥିରୁ ପ୍ରାକ୍ଟିସ୍ ମଧ୍ୟ କରିକି ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଏ ପଚାରିଥିଲା ଏପିଏସ୍ସି ଆନ୍ଧ୍ରପ୍ରଦେଶ ସବର୍ଣ୍ଣ ଟେଷ୍ଟ ଅଫ୍ ଇନ୍ଷ୍ଟ୍ରକ୍ଟର ଏକ୍ଜାମ୍ରେ, ଯେଉଁଟାକି ଦିଲ୍ଲୀରେ ମଧ୍ୟ ପଚାରିଥିଲା, ଏବେ ଯେଉଁ ରିସେଣ୍ଟ 2019ରେ ହେଇଥିଲା ଦିଲ୍ଲୀ କ୍ରାଫ୍ଟ ଇନ୍ଷ୍ଟିଚ୍ୟୁଟର, ସେଥିରେ ମଧ୍ୟ କ୍ୱେଶ୍ଚିନ୍ ଆସିଲା କ'ଣ, ଇନ୍ ମେଜରିଂ ଇନ୍ଷ୍ଟ୍ରୁମେଣ୍ଟ ଅଣ୍ଡର ଦ ଇକ୍ୱିଲିବ୍ରିୟମ୍ ଅଫ୍ କଣ୍ଡିସନ୍। ସେ କ'ଣ କହିଛି, ଇନ୍ ମେଜରିଂ ଇନ୍ଷ୍ଟ୍ରୁମେଣ୍ଟ ଅଣ୍ଡର ଦ ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ କଣ୍ଟ୍ରୋଲିଂ ଟର୍କ ଟିସି ଆଣ୍ଡ ଡିଫ୍ଲେକ୍ଟିଂ ଟର୍କ ଟିଡି। ସୋ ଟିସି ଇକ୍ୱାଲ ଟୁ ଟିଡି ଆସିବ କୋଉ କ୍ଷେତ୍ରରେ, ନା ଇକ୍ୱିଲିବ୍ରିୟମ୍ ଅଫ୍ କଣ୍ଡିସନରେ, ମନେ ରଖିଥିବ ଟିସି ଇଜ୍ ଇକ୍ୱାଲ ଟୁ କ'ଣ ଆସିବ, ଟିଡି ଆସିବ କୋଉ କେସେସରେ, ନା ଆମର ଇକ୍ୱିଲିବ୍ରିୟମ୍ ଅଫ୍ ଦ କେସେସରେ, ଟିସି ଇଜ୍ ଇକ୍ୱାଲ ଟୁ ଟିଡି।
ସୋ ଅନନୋନ୍ ଫ୍ରିକ୍ୱେନ୍ସି କ୍ୟାନ୍ ବି ମେଜର୍ ବାଇ ୟୁଜିଂ ଦାସ୍ ମୁଁ ଖାଲି ଲାଷ୍ଟ କ୍ଲାସରେ ପଢ଼ାଉଥିଲି ଅନନୋନ୍ ଫ୍ରିକ୍ୱେନ୍ସି ମେଜରମେଣ୍ଟ କେମିତି କରେ ୱାଇନ୍ ବ୍ରିଜ୍ ମେଥଡ଼ରେ ମେଜରମେଣ୍ଟ କରିବା ଅନନୋନ୍ ସୋ ୱାଇନ୍ ବ୍ରିଜ୍ ଯେଉଁ ଆମର ଫ୍ରିକ୍ୱେନ୍ସି ଯେଉଁ ମେଜରମେଣ୍ଟ କରାଯାଏ କେତେ ମେଜରମେଣ୍ଟ କରାଯାଇଥାଏ ନା 100 ହର୍ଜ ଟୁ 100 ଅପ କିଲୋ ହର୍ଜ କରିଥାଉ ଆମେ କ'ଣ ମେଜର ଆବୃତ୍ତି ଆବୃତ୍ତି ମିନ୍ସ ଫ୍ରିକ୍ୱେନ୍ସି କୁ ମେଜରମେଣ୍ଟ ଇସ୍କା ପ୍ରୟୋଗ ହାରମୋନିକ ବିରକ୍ତ ବିଶ୍ଳେଷଣ ନିଚେ ଯେଉଁଟାକି ହାରମୋନିକ ରିଡ୍ୟୁସନ୍ ଫିଲ୍ଟର କରିବା ପାଇଁ ଆମ ଫିଲ୍ଟର ମଧ୍ୟ ବ୍ୟବହାର କରାଯାଇଥାଏ ମନେ ରଖିଥିବ ଇନ୍ ବ୍ରିଜ୍ ସୋ ଫଲିଂ ଦ ସର୍କିଟ ସୋ ଏଡାସ୍ ଇନ୍ଷ୍ଟ୍ରୁମେଣ୍ଟ ୟୁଜିଂ ଇନ୍ ଏ ମେଜର ସୋ ଏଇଟାକୁ ଆମର କୋଉ ଇନ୍ଷ୍ଟ୍ରୁମେଣ୍ଟ ବୋଲି ଆମେ କହୁଛେ ସମସ୍ତେ ଜାଣିଛେ ଇଜିଲି କରିପାରିବା ଦ୍ୟାଟ ଇଜ୍ ଆୱାର ହୁଇଷ୍ଟିନ୍ ବ୍ରିଜ୍ ମେଥଡ୍ସ ଓକେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଡାସ୍ ମେଜର ଡାସ୍ ଇଜ୍ ଦ ମେଜର ଦ ଇନ୍ସୁଲେସନ୍ ଅଫ୍ ରେଜିଷ୍ଟାନ୍ସ ଅଫ୍ ଅ କଏଲ୍ ସୋ ଗୋଟେ ଇନ୍ସୁଲେସନ୍ ଅଫ୍ ରେଜିଷ୍ଟାନ୍ସ ମେଜରମେଣ୍ଟ କରିବା କଏଲ୍ ର କାହା ମାଧ୍ୟମରେ ମେଜରମେଣ୍ଟ କରିବା ମେଗର ମାଧ୍ୟମରେ ହିଁ ମେଜରମେଣ୍ଟ କରିବା ଓକେ ସୋ ମେଗର ର କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ମେଗର କା ପ୍ରୟୋଗ ସତରେ ଟେଷ୍ଟ ଇନ୍ସୁଲେସନ୍ ଯୋଉଟା କୋଉ ବ୍ୟବହାର କରାଯାଏ ଇନ୍ସୁଲେସନ୍ ଟେଷ୍ଟ ପାଇଁ କରାଯାଏ ଗ୍ରାଉଣ୍ଡ ଅର୍ ଆର୍ଥ ଟେଷ୍ଟ ପାଇଁ ମଧ୍ୟ କରାଯାଏ ଟ୍ରାନ୍ସଫର୍ମର ମଧ୍ୟ ମେଜରମେଣ୍ଟ କରାଯାଏ ମୋଟର ଅର୍ କେବୁଲ ଇନ୍ସୁଲେସନ୍ ର ମଧ୍ୟ ମେଜରମେଣ୍ଟ କରାଯାଏ ଆଉ କଣ ଦେଇଛି ନା ଯୋଉ ଆମର ମେଘର ରହୁଛି ମେଘର ସ୍ପିଡ କେତେ 160 ଆର୍ପିଏମ୍ ମନେ ରଖିଥିବ ମେଘର ସ୍ପିଡ କେତେ ରହିବ ଆର୍ପିଏମ୍ ଏଇଠି ଯୋଉ ମ୍ୟାଗ୍ନେଟ ୟୁଜ୍ କରାଯାଉଛି କୋଉଠି ନା ପିଏମ୍ଏମ୍ସି ଟାଇପ୍ ଅଫ୍ ମ୍ୟାଗ୍ନେଟ ପରମାନେଣ୍ଟ ମୁଭିଂ କଏଲ୍ ଟାଇପ୍ ଅଫ୍ ମ୍ୟାଗ୍ନେଟ ଆମେ ବ୍ୟବହାର କରୁଛେ କୋଉଥିରେ ବ୍ୟବହାର କରୁଛେ ନା ଆମର ମେଘରରେ ବ୍ୟବହାର କରୁଛେ ସୋ ନେକ୍ସଟ ପଏଣ୍ଟ ଦେଖିବା କ'ଣ ହ୍ୱାଟ ଇଜ୍ ଦ ପାୱାର ମିଟର ଇନ୍ ଦ କେସ୍ ଅଫ୍ ଏ 2 ୱାଟ ମିଟର ମେଥଡ୍ ମିନିଂ ଅଫ୍ ଅ 3 ଫେଜ୍ ଅଫ୍ ଅ ପାୱାର ଇଫ୍ ୱାଟ ମିଟର ରିଡିଂ ଆର୍ ଇକ୍ୱାଲ ଆଣ୍ଡ ଅପୋଜିଟ୍ ଦେଖ ଏଇ କ୍ୱେଶ୍ଚିନ୍ ଟା ଓପିଡି ସେଲ୍ ରେ ମଧ୍ୟ ପକେଇଥିଲା ଆଉ ତା ସହିତ ଓଏସ୍ପିସି ରେ ମଧ୍ୟ ପକେଇଥିଲା ତା ସହିତ ଦେଖ ଭାରିଏସ୍ ଅଫ୍ ଇନ୍ଷ୍ଟ୍ରୁମେଣ୍ଟ ଏପିଏସ୍ସି ଇନ୍ଷ୍ଟ୍ରକ୍ଟର ମଧ୍ୟ ପକେଇଥିଲା ଆନ୍ଧ୍ରପ୍ରଦେଶ ସୋ ଆକୁ ମନେ ରଖିବାର ଅଛି ସେ କଣ ଦେଇଛି ସେ ଦେଇଛି ହ୍ୱାଟ ଇଜ୍ ଦ ପାୱାର ଫ୍ୟାକ୍ଟର ଅଫ୍ ଦି ପାୱାର ଫ୍ୟାକ୍ଟର ଇନ୍ ଦି କେସ୍ ଅଫ୍ ଅ 2 ୱାଟ ମିଟର ମେଥଡ୍ ସୋ 2 ୱାଟ ମିଟର ମେଥଡ୍ ରେ ସେ ପଚାରିଛି ପାୱାର ଫ୍ୟାକ୍ଟର ଟା କେତେ ଦ୍ୟାଟ ମିନ୍ସ 3 ଫେଜ୍ ଅଫ୍ ପାୱାର ଇଫ୍ ୱାଟ ମିଟର ରିଡିଂ ଆର୍ ଇକ୍ୱାଲ ଆଣ୍ଡ ଅପୋଜିଟ୍ ସୋ ଯଦି ୱାଟ ମିଟର ରିଡିଂ କ'ଣ କରିବ ନା ଦୁଇଟା ୱାଟ ମିଟର ରିଡିଂ କରିବ ଇକ୍ୱାଲ ରିଡିଂ କରିବ ଆଉ କ'ଣ କରିବ ନା ଅପୋଜିଟ୍ ଥିବ ସୋ ଏ କେସ୍ ରେ କ'ଣ ଆସିବ ନା ଆନ୍ସର ଇଜ୍ 0 ଆସିବ ସଦାବେଳେ ମନେ ରଖିବ କ'ଣ ଆସିବ ନା 0 ସୋ ଆଉ କେସ୍ ମଧ୍ୟ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାର ଅଛି ଦେଖ ଗୋଟେ ଗୋଟେ ମନେ ରଖ ୱାଟ ମିଟର 1 ଇଜ୍ ଇକ୍ୱାଲ ଟୁ ୱାଟ ମିଟର 2 ଯଦି ଆମେ ରିଲେସନସିପ୍ ରେ ଆସିବ ଇଏ କ'ଣ ଆସିବ 1 ଆସିବ ଆଣ୍ଡ ଆନଦର ଗୋଟେ 0 ଡିଗ୍ରୀ ରେ ଓକେ ସୋ ଗୋଟେ ହେଲା ଆମର କସ୍ ଫାଇ କସ୍ ଫାଇ ପାୱାର ଫ୍ୟାକ୍ଟର ଆଣ୍ଡ ଫାଇ ମାନେ ଜିନିଷ ଆମର ଯୋଉ ଆଙ୍ଗେଲ ୟୁଜ୍ କହୁଛେ ଥିଟା ସୋ 0 ଡିଗ୍ରୀ ରେ 30 ଡିଗ୍ରୀ ରେ 0 to 60 ଏଟା ମାନେ ଥିଟା ଏଟା ମନେ ରଖିଥିବ ନଟ ଫାଇ ଦିସ ଓନ୍ ଇଜ୍ ଥିଟା ଯାହା ଆଙ୍ଗେଲ ଆମେ କହୁଛେ ସେ କ'ଣ ଥିଟା ବୋଲି କହୁଛେ ସୋ ମନେ ରଖିବା ଦରକାର କ'ଣ ମନେ ରଖିବ ନା W1 ଅର୍ W2 ମେରେ ସମ୍ବନ୍ଧ ରିଲେସନସିପ୍ କ'ଣ ଯଦି W1 ଆର୍ W2 ମନେ ରଖିବ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଟେବୁଲ ଟା ଏଇଟା ଯଦି W1 ଆଣ୍ଡ W2 ଇଜ୍ ଇକ୍ୱାଲ ଟୁ ଇକ୍ୱାଲ ହେଇଥିବ 0 ଡିଗ୍ରୀ କେସେସ ରେ କ'ଣ ଆସିବ ନା 1 ଆସିବ ସୋ W1 ଇକ୍ୱାଲ ଟୁ W2 କେତେ ଡିଗ୍ରୀ ନା 30 ଡିଗ୍ରୀ କେସେସ ରେ କେତେ ଆସିବ 0.86 ଲାଗ୍ ଆସିବ ସୋ W1 ଇଜ୍ ନଟ୍ ଇକ୍ୱାଲ ଟୁ W2 ପଜିଟିଭ ରେ ଧନାତ୍ମକ ମିନ୍ସ ପଜିଟିଭ ସୋ W1 ଇଜ୍ ଇକ୍ୱାଲ ନଟ୍ ଇକ୍ୱାଲ ଟୁ ଫର W2 କୋଉ କେସ୍ ରେ ଆସିବ ନା 0 ଡିଗ୍ରୀ ଲେସ୍ ଦାନ୍ ଅଫ୍ କାଠରୁ ଥିଟାଠାରୁ ଆଣ୍ଡ ଲେସ୍ ଦେନ୍ ଅଫ୍ 60 ଡିଗ୍ରୀ ରୁ ଯୋଉଟା କି ଆମର ଆସିବ କେତେ 0.52 ଆଣ୍ଡ ଲେସ୍ ଦେନ୍ ଅଫ୍ କସ୍ ଫାଇ ଆଣ୍ଡ ଲେସ୍ ଦେନ୍ ଅଫ୍ 1 60 ଡିଗ୍ରୀ ଆମର କେତେ ଆସିବ ନା 1 ଆସିବ 0 ଡିଗ୍ରୀ କେତେ ଆସିବ ଆମର 0.5 ସୋ W1 ଇକ୍ୱାଲ ଟୁ ନଟ୍ ଇକ୍ୱାଲ ଟୁ W2 ସୋ କ୍ୱେଶ୍ଚିନ୍ 60 ଡିଗ୍ରୀ ଆଜ୍ W1 ଇକ୍ୱାଲ 3/2 VI ଇୟର W2 ଇଜ୍ ଇକ୍ୱାଲ ଟୁ 0 ହବ ଦ୍ୟାଟ ମିନ୍ସ କେତେ ଆସିବ 60 ଡିଗ୍ରୀ ନା 0.5 ଲାଖ ସୋ W1 W1 ଇକ୍ୱାଲ ଟୁ ମାଇନସ ଅଫ୍ W2 ଆଟ 90 ଡିଗ୍ରୀ କେତେ ଆସିବ ନା 0 ଆସିବ ସୋ ଏଥିରେ କ୍ୱେଶ୍ଚିନ୍ କ'ଣ ପଚାରିଥିଲା ଏଇ କ୍ୱେଶ୍ଚିନ୍ ଭିତରେ ହ୍ୱାଟ ଇଜ୍ ଦ ପାୱାର ଫ୍ୟାକ୍ଟର ଅଫ୍ କେସ୍ ଅଫ୍ 2 ୱାଟ ମିଟର ମେଥଡ୍ ମିନିଂ 3 ଫେଜ୍ ପାୱାର ଇଫ୍ ୱାଟ ମିଟର ରିଡିଂ ଆର୍ ଇକ୍ୱାଲ ଅର୍ ଅପୋଜିଟ୍ ଅପୋଜିଟ୍ ର ମାନେ ହେଲା ଏଇଠି କ'ଣ ଅପୋଜିଟ୍ ର ମାନେ ହେଲା ଏଇଠି ନେଗେଟିଭ ମନେ ରଖିଥିବ ସୋ ଇକ୍ୱାଲ ଅର୍ ଅପୋଜିଟ୍ ଦେଇଛି ଇକ୍ୱାଲ ଆଣ୍ଡ ଅପୋଜିଟ୍ ଏଇଠି ମୋର ଦେଲା ଇକ୍ୱାଲ ଦେଲା ତା ସହିତ କ'ଣ ଦେଲା ଅପୋଜିଟ୍ ନେଗେଟିଭ ମାଇନ୍ସ ହେଲା ଅପୋଜିଟ୍ ସୋ ଇକ୍ୱାଲ କେତେ ଆସିଲା ସେଟା ପରଫେକ୍ଟ 0 ସୋ ଏମିତି ହିଁ କ୍ୱେଶ୍ଚିନ୍ ଆସେ ସୋ ବି କେୟାରଫୁଲ ଟେବୁଲଟାକୁ ଭଲସେ ଟିକେ ରିଡିଂ କରିଦେଇଥିବ ଯୋଉମାନଙ୍କର ଏଟିଓ ଏକ୍ଜାମ ଅଛି ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସିବ ଓକେ ନେକ୍ସଟ ପଏଣ୍ଟ ଦେଖିବା ଆନ୍ ଏନର୍ଜି ମିଟର ହଁ
an energy meter dash instrument. An energy meter is our integrating type of instrument. So energy meter को हमें को type instrument को आउची ना integrating type of instrument. In a dynamometer type of wattmeter, the fixed coil is dash. In a dynamometer type of wattmeter, fixed coil is our current coil. Fixed coil को कौन को आउची ना current coil को हमें fixed coil बोली को आउची. So out देख कतरा wattmeter कतरा coil थे ना दी टा coil थे. गुटो जो हमारा current coil out जो हमारा pressure coil. Okay. So बा pressure बा auto coil को आजे out current coil को तो को आजे थे. So next question को हम देखिबा. आउट मन रख करेन्ट कॉइल रो जो कॉइल दे था तार मोटा तार ना पतला तार जोटा के करेन्ट कॉइल सब ठीक थी आउ लो टन आउ प्रेशर कॉइल सदा कौन थी थीन थी एंड मोर टन ओके सो धारा मीन्स ऑफ करेन्ट कॉइल धारा कॉइल कौन थी संख्या की कम और मोटा ही ज्यादा बुझ ना सो ठीक आउ टन कम विभव कॉइल मैंने कौन विभव मैंने वोल्टेज कॉइल एटा के हम प्रेशर कॉइल बेद कहे सो प्रेशर कॉइल कौन वर्तित सखी संख्या ज्यादा अधिक एंड मोटाई कम जोटा कि थीन बोले आम कह सो डायनामीटर टाइप ऑफ वाट मीटर रे जोटा कि आम यूजेस कर यूज करा आम जो डायनामीटर टाइप ऑफ वाट मीटर रे एयर डैम्पिंग एयर जो फ्रिक्शन जो आम कहे एयर फ्रिक्शन डैम्पिंग को यूज करा हो सो मन रखी जो आम प्रेशर कॉइल आ करेन्ट कॉइल यूजेस करुचे जदि हम क्वेश्चन पचारि थो केतरे डायनामीटर डायनो एबो वाटमीटर रे हमें फिक्स कर दे एयर डैम्पिंग हम यूज करुचे कोन यूज करुचे ना को डैम्पिंग ना एयर डैम्पिंग यूजेस करुचे सो कॉइल कॉइल जानिला करेन्ट कॉइल आउ प्रेशर कॉइल करेन्ट कॉइल नाम होला कोन हो ठीक हो आ ठीक हेला मात्र कम टर्न हो आ थिन हेला मात्र अधिक टर्न हो ओके नेक्स्ट क्वेश्चन देखिबा व्हाट विल बी द रीडिंग ऑफ ए हॉट वायर वोल्टमीटर If it is the connected across the terminal of a generator and whose voltage wave from the represented by second this is what will be the reading in a hot wire of a voltmeter so hot wire of a voltmeter reading bachachi if it is connected across the terminal of a generator so generator terminal across am jodi connected kariba whose voltage wave from a represented by in a kete asibo na ame janiche सो भी इज इक्वल केते आसीबो 100 अपॉन sin सो मैक्सिमम वोल्टेज के 100 अपॉन sin ओमेगा टी प्लस 50 sin ओमेगा 3 टी प्लस 25 ओमेगा टी काहे ना सो दे दीची क्वेश्चन रेडा केते केते दीची ना 100 sin ओमेगा टी 50 sin ओमेगा टी एंड 25 sin ओमेगा टी भीतर दीची सो मैक्सिमम बी आरएमएस केते बाहरबो तो भी एम वन बाई रुट टू रोयर प्लस भी एम टू बाई रुट टू रोयर प्लस भी एम थ्री बाई रुट टू रोयर यही भाव में हम सही चलो सो ये भी एम वन देखा मैक्सिमम वोल्टेज मैक्सिमम वोल्टेज के ना 100 यही थर जो 50 साइन मैक्सिमम 50 एंड 25 मैक्सिमम 25 सो 50 100 बाई रुट टू रोयर प्लस 50 बाई रुट टू रोयर प्लस 25 बाई रुट रोयर सो आपको टोटाल सल्व करदे के 10,000 प्लस 2500 प्लस 625 डिवाइडेड बाय 2 सो लास्ट ऑफ ऑल को रूट ओवर कर देले केता आसीबो 81.009 अप्रोक्सीमेटली लफ 81 ऑफ फोल्ड बर सो आंसर इज केता आसीबो ना 81 ऑफ फोल्ड सो किछि नै ये हमर कोन पचला से पचला से क्वेश्चन हमर पचला अरे द वे फॉर्म ऑफ वोल्टेज वे फॉर्म ऑफ रिप्रेजेंटेड कोन जनरेटर वोल्टेज हम कोन आसी साइन आसी सो साइन साइन जो आसुचे हमें वी आर एम एस फॉर्मूला कौन वी आर एम एस सो वी आर एम एस कौन वी एम बाई रूट टू र स्क्वायर वी एम बाई रूट टू र स्क्वायर स्क्वायर कहीं के ला ना हाफ साइकिल गोटे हाफ हेले वी एम बाई रूट टू आसो आ गोटे आसो वी एम बाई रूट टू दिटा मिसी गले केते आसो वी एम बाई रूट टू र स्क्वायर आसो ओके सो एई बारे बारे हमर अछि सही जोटे कि हमें वेव साइन ऊपर जानिछे नेक्स्ट देखिए क्वेश्चन कौन देछे ओके नेक्स्ट क्वेश्चन है टू रिड्यूस द एरर इन ए वोल्टमीटर एंड एमीटर सो वोल्टमीटर आउ एमीटर रे एरर को हम जदी रिड्यूस करबा ताले हम कोन करिया पड़िबो ने एरर को जदी रिड्यूस करिया टॉर्क वेट रेशियो बढे देबाकू पड़िबो जदी हम टॉर्क रेशियो बढे देबा ताले हम कोन होबा ने एरर ऑफ वोल्टमीटर आउ एमीटर रे कोन होबा कमी जइबो फ्रिक्शन टॉर्क करे ओके नेक्स्ट है द कंट्रोलिंग टॉर्क पीसी ऑफ अ मूविंग आयरन इंस्ट्रूमेंट ये क्वेश्चन बारंबार पचार था सो मूविंग आयरन टाइप ऑफ इंस्ट्रूमेंट रे टीसी बा कंट्रोलिंग टॉर्क कौन कहा होची जेडे कि हमर के थीटा बोली टीसी इज इक्वल टू केता सिवा टीसी इज इक्वल टू के थीटा मन रखतो कंट्रोलिंग टॉर्क कोथरे मूविंग आयरन टाइप रे
ओके नेक्स्ट क्वेश्चन है करेक्शन ऑफ अ फैक्टर ऑफ ए वाट मीटर फॉर ए लार्जिंग लैगिंग ऑफ अ लोड। सो लैगिंग लोड पे करेक्शन फैक्टर केते आसीबो दरकार ना हमर कॉस पाए कॉस कॉस पाए बे कॉस बीटा इनटू कॉस ऑफ थीटा माइनस ऑफ बीटा से देजी कोन कॉस पाए बा कॉस थीटा जो कोचे कॉस थीटा इक्वल कॉस बीटा इनटू कॉस थीटा माइनस ऑफ बीटा एटा ही हमर जोटा की लैगिंग लोड रे ही करे देता है। ओके नेक्स्ट क्वेश्चन देखिए लाइट लोड कंप्रेशन ऑफ इंटीग्रेटिंग टाइप। लाइट लोड कंप्रेशन ऑफ इंटीग्रेटिंग ऑफ टाइप ओके इंटीग्रेटिंग टाइप ऑफ एनर्जी मीटर इज डन बाय कोथरे ना साइडिंग ऑफ लूप कोथरे लूप दे देता है ना साइडिंग लूप एटा गुजरात इलेक्ट्रिकल इंस्टीट्यूट रे बारतला जोडे की 1/1/2022 रे। ओके देन द ब्रिज ऑफ सर्किट व्हिच मेजर सेल्फ इंडक्टेंस इन टर्म ऑफ स्टैंडर्ड कैपेसिटर को ब्रिज रे हम यूज करा होची सेल्फ इंडक्टेंस मेजर ऑफ सेल्फ इंडक्टेंस इन टर्म ऑफ स्टैंडर्ड कैपेसिटर पे हमें को ब्रिज व्यवहार करूचे ये है हमर फर्स्ट ऑफ एंड्रोसन ब्रिज जोडे कि हमर कोण मेजरमेंट करा हबो सेल्फ इंडक्टेंस ता से तो पण स्टैंडर्ड कैपेसिटर मते मेजरमेंट कर परबा। ओके सेटा को ब्रिज कह जो ना एंड्रोसन ब्रिज बोली कह दे एंड्रोसन। The next question is in a CRO intensity electron beam is controlled by kaano in a CRO sidhi the cathode re oscilloscope re intensity of a electron beam intensity of a electron beam is control kemiti control kara deta na grid through re hi control kara deta kemiti na grid through re so the prime current in a city is a dash the prime current in a city ela independent secondary of the condition independent secondary of the कंडीशन बोले हमें कहवा। नेक्स्ट क्वेश्चन देखिए कौन हाई करंट ऑफ द ऑर्डर ऑफ 100 एम्पीयर हाई करंट ऑफ ऑर्डर ऑफ 100 एम्पीयर कैन बी मेजर बाय एन एमीटर 0 टू 1 रेटिंग बाय द यूजिंग इन केते यदि हमें जानि छे गुडा हाई करंट ऑफ एमीटर जो एम्पीयर हाई करंट एम्पीयर को हमें मेजरमेंट करिया 0 रु 1 एम्पीयर पर हमें कौन यूज करते ना सिटी यूज करते जोडे करंट ट्रांसफार्मर मेथड में मेजर करा छे सो जो करंट ट्रांसफार्मर एटा छे आंसर इज आवर करंट ट्रांसफार्मर। सो द स्टैंडर्ड सेकेंडरी वोल्टेज फॉर ए पीटी यूज इन ए पावर सिस्टम सो सेकेंडरी वोल्टेज जो हमें यूज करछे पीटी बा करंट ट्रांसफार्मर आउट ऑफ पोटेंशियल ट्रांसफार्मर बोले हमें कहसे पीटी। सो पीटी रो प्राइमरी वोल्टेज और सेकेंडरी वोल्टेज में अछि सो से पछा छि पीटी रो स्टैंडर्ड सेकेंडरी वोल्टेज केते छै देखो हमरो सिटी पीटी बा इंस्ट्रूमेंट ट्रांसफार्मर कोन पे व्यवहार करा जाय थे ना हाई वोल्टेज हो कि हाई करंट हो ताको हमें लो को करिया पई सो लो को करिया को माने केते आसीबो ना पीटी रो सदा मन रखत लो हला 110 वोल्ट और सिटी रो सदा केते आसीबो ना सिटी रो हमरो कम आसे 0 टू 1 रेटिंग मतो आसीबो। ओके 0 रो 5 0 रो 1 इस रेटिंग मतो हे परिबो। द फेज डिफरेंस बिटवीन द करंट इन द टू प्रेशर कॉइल इन ए सिंगल फेज पावर फैक्टर मीटर इज कॉल्ड एन एग्जैक्टली 90 डिग्री। सो पावर फैक्टर द फेज डिफरेंस बिटवीन दीटा कॉइल रो गुटा होची टू दीटा कॉइल कोन दिसि द फेज डिफरेंस बिटवीन द करंट इन द टू प्रेशर कॉइल तो हमें फेज डिफरेंस बिटवीन द करंट दीटा प्रेशर कॉइल रो सो केते आसे सिंगल फेज पावर फैक्टर मीटर देथिले 90 डिग्री था सो जे थ्री फेज देथा 120 डिग्री ऑफ एंगल रहथा। सो व्हिच मेथड इज जनरली अडॉप्टेड टू मेजर द पावर इन ए थ्री फेज ऑफ अनबैलेंस लोड सो कोलबर्ट हमें यूज करत है ना टू वाट मीटर मेथड टू वाट मीटर मेथड हमें व्यवहार करू छे। सो व्हिच वन ऑफ द फॉलोइंग मेजर कैन नॉट बी डन विद ए मल्टीमीटर को मीटर जोड़े कैन नॉट बी डन विद ए मल्टीमीटर से पछैसी कोन व्हिच वन ऑफ द फॉलोइंग मेजरमेंट कैन नॉट बी डन विद मल्टीमीटर मल्टीमीटर रे कोटा हे परबा नहीं जोड़े कि हमारा इंसुलेशन रेजिस्टेंस ऑफ अ मोटर हे परबो नहीं। ओके सो मल्टीमीटर रा केतरे मेजरमेंट कर दे देखो एसी डीसी वोल्टेज मेजरमेंट हबो एसी डीसी करंट मेजरमेंट हबो रेजिस्टेंस मेजरमेंट हबो। सो मल्टीमीटर केते प्रकार ना दी प्रकार उठो जे एनालॉगोमीटर अनदर छि डिजिटल मल्टीमीटर। सो एनालॉग मल्टीमीटर को लाभ कोन ना उच्च प्रभावी बतो हाई रेजिस्टेंस हो वोल्टेज हमें मेजरमेंट करवा। ओके अने लोडिंग केसेस रे मदा को मेजरमेंट करवा तो मापने का परास अधिक तो होता है जोड़े कि मेजरमेंट जो हमें करूचे रेजिस्टेंस टाइम कौन कौन अधिक होता है यही भाव में हमारे इंस्ट्रूमेंट। सो हमें क्वेश्चन को फोकस करें बिकॉज क्वेश्चन इज इंपोर्टेंट हमें क्वेश्चन अटेंड कर पार चले ना। ओके सो इंसुलेशन रेजिस्टेंस ऑफ ए मोटर। नेक्स्ट क्वेश्चन है शंट एंड मल्टीप्लायर इज यूज्ड इन ए पीएमएमसी टाइप ऑफ इंस्ट्रूमेंट मैंने हमें गोटे शंट यूज कर छोटे मल्टीप्लायर यूज कर छ सो शंट कोड यूज कर दउ छ मल्टीप्लायर कोड यूज कर दउ छ सो एडा जानिया निहाती जरूरी गुटा एमीटर अछि आउट हमर वोल्ट मीटर अछि
ସୋ ଭୋଲ୍ଟ ମିଟର ଆମିଟର କ'ଣ କ'ଣ ବ୍ୟବହାର କରୁଛି ସେଟା ଜାଣିବା ନିହାତି ଜରୁରୀ। ସୋ ସଣ୍ଟ ଆଣ୍ଡ ମଲ୍ଟିପ୍ଲାୟର ଇନ୍ ଏ ପିଏମ୍ଏମ୍ସି ଟାଇପ୍ ଅଫ୍ ଇନ୍ଷ୍ଟ୍ରୁମେଣ୍ଟ ଆର୍ ମେଡ୍ ଇନ୍ ମାଙ୍ଗାନିନ୍। ଓକେ, ଦ ରିଜନ୍ ଅଫ୍ ୟୁଜିଂ ଅଫ୍ ଦ ଏବଭ୍ ମେଟାଲ ଇଜ୍ ଦାଟ କାହିଁକି ମାଙ୍ଗାନିନ୍ ମେଟାଲ ହେଲା, ଯୋଉ ଆମେ ରେଜିଷ୍ଟାଣ୍ଟ ୟୁଜ୍ କରୁଛେ ସେ ରେଜିଷ୍ଟାଣ୍ଟ ହେଲା ମାଙ୍ଗାନିନ୍ ମେଟାଲ, କାହିଁକି ଆମର ମାଙ୍ଗାନିନ୍ ହେଲା। ସୋ ମାଙ୍ଗାନିନ୍ ଇଜ୍ ଗୋଟେ ନେଗେଟିଭ ଟେମ୍ପରେଚର କୋଏଫିସିଏଣ୍ଟ, ସାଧାରଣ ମନେ ରଖୁ ନେଗେଟିଭ ଟେମ୍ପରେଚର କୋଏଫିସିଏଣ୍ଟ ନା ଭେରି ଲୋ ପ୍ରାକ୍ଟିକାଲ ଆଣ୍ଡ ଟେମ୍ପରେଚର କୋଏଫିସିଏଣ୍ଟ ନୁହଁ, ପ୍ରାକ୍ଟିକାଲ ମାଙ୍ଗାନିଜ୍ ମାଙ୍ଗାନିନ୍ ଇଜ୍ ନେଗେଟିଭ ଟେମ୍ପରେଚର କୋଏଫିସିଏଣ୍ଟ। ଓକେ ଓକେ, ଇଏ ଏଇଠି କାହିଁକି ୟୁଜ୍ କରାଯାଇଛି, ବିକଜ ଦାଟ ଦେଖ ଆମର ରେଜିଷ୍ଟାନ୍ସ ଯେତେବେଳେ ଅଧିକ ବି ହେଇପାରିବ ଆଣ୍ଡ କମ୍ ବି ହେଇପାରିବ, ଯୋଉଟାକି ଆମର ଭେରି ଲୋ ଦରକାର କୋଉଥିରେ, ଆମର ପ୍ରାକ୍ଟିକାଲ କନଷ୍ଟାଣ୍ଟ ଟେମ୍ପରେଚରରେ ଆଣ୍ଡ କନଷ୍ଟାଣ୍ଟ ଯୋଉଟାକି ପ୍ରାକ୍ଟିକାଲ ଭେରି ଲୋ ଟେମ୍ପରେଚର କୋଏଫିସିଏଣ୍ଟ ଅଫ୍ ରେଜିଷ୍ଟାନ୍ସ। ଇଏ ଗୋଟେ ମାଙ୍ଗାନିନ୍ ଅଲସି ଏ ନେଗେଟିଭ ଟେମ୍ପରେଚର କୋଏଫିସିଏଣ୍ଟ, ବଟ ଆମର ଯୋଉ କ୍ୱେଶ୍ଚିନ୍ ଦେଇଛି ଏଇଟା ଦେଇଛି ସଣ୍ଟ ଆଣ୍ଡ ମଲ୍ଟିପ୍ଲାୟର ୟୁଜ୍ ଇନ୍ ପିଏମ୍ଏମ୍ସି, ଆମେ ଯୋଉ ପିଏମ୍ଏମ୍ସିରେ ୟୁଜ୍ କରୁଛେ ସଣ୍ଟ ଆଉ ମଲ୍ଟିପ୍ଲାୟର। ଓକେ, ତାକୁ ମାଙ୍ଗାନିନ୍ ମେଟେରିଆଲ ତିଆରି ହେଇଛି, ମାଙ୍ଗାନିନ୍ ମେଟେରିଆଲର ତିଆରି କରିବାର କାରଣ ହେଲା ଆମେ ଭେରି ଲୋ ଟେମ୍ପରେଚର କୋଏଫିସିଏଣ୍ଟ ଅଫ୍ ରେଜିଷ୍ଟାନ୍ସ କରିବା, ଯୋଉଟାକି ଆମର ଅଦର ନେଗେଟିଭ ଟେମ୍ପରେଚର କୋଏଫିସିଏଣ୍ଟରେ ପାଇପାରିବା ନାହିଁ, ସେଇଥିପାଇଁ ଆମେ ତାକୁ ମାଙ୍ଗାନିନ୍ ବୋଲି ଆମେ ୟୁଜେସ୍ କରୁଛୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହଁ ଏଇଥିରେ ଗୋଟେ କ୍ୱେଶ୍ଚିନ୍ ହେଇପାରେ ପିଲା ଦେଖ, ଯଦି କ୍ୱେଶ୍ଚିନ୍ ପଚାରିଥିବ ଆରଏସଏଚ, ଆରଏସଏଚ ମାନେ ସଣ୍ଟ, ସୋ ଆରଏସଏଚ କାଢିବ କ'ଣ ମିଟର ରେଜିଷ୍ଟାନ୍ସ ବାଇ ଏମ୍ ମାଇନସ୍ ୱାନ୍, ସୋ ଆରଏସଏଚ ହେଲା ସଣ୍ଟ ରେଜିଷ୍ଟାନ୍ସ, ଆରଏମ୍ ହେଲା ମିଟର ରେଜିଷ୍ଟାନ୍ସ ଆଣ୍ଡ ଏମ୍ ହେଲା ମଲ୍ଟିପ୍ଲାଇଙ୍ଗ ଅଫ୍ ଫ୍ୟାକ୍ଟର୍ସ, ମଲ୍ଟିପ୍ଲାଇଙ୍ଗ ଅଫ୍ ଫ୍ୟାକ୍ଟର୍ସ ସେ ଦେଇଥିବ କ୍ୱେଶ୍ଚିନ୍ରେ, ଯେତିକି ଦେଇଥିବ ସେତିକି ମଲ୍ଟିପ୍ଲାଏ। ସୋ ଏମ୍ ଯଦି ଆମେ କାଢିବାକୁ ଦେଇଥିବ, ସପୋଜ ମଲ୍ଟିପ୍ଲାଏ ଫ୍ୟାକ୍ଟର କାଢିବା କେମିତି ନା, ଏମ୍ ର କାଢିବା ହେଲା ଆଇ ବାଇ ଆଇ ଏମ୍, ଦାଟ ମିନ୍ସ ଟୋଟାଲ କରେଣ୍ଟ, ଟୋଟାଲ କରେଣ୍ଟ ଡିଭାଇଡେଡ୍ ବାଇ ମିଟର ଅଫ୍ କରେଣ୍ଟ ରୁ ଆମେ ମେଜରମେଣ୍ଟ କରିପାରିବା। ସେମିତି ଆର୍ ଏସି ରେ ଯଦି ଦେଇଥିବ, ଦାଟ ମିନ୍ସ ଗୋଟେ ସଣ୍ଟ ର କହିଲି, ଆଉ ଗୋଟେ ହେଲା ଆମର ସିରିଜ ରେ, ସଣ୍ଟ ଇନ୍ ସିରିଜ ଯୋଉଟା କି ଆର୍ ଭି ଇଜ୍ ଇକ୍ୱାଲ ଟୁ, ଯୋଉଟା ଆମେ ଆର୍ ଭି ଇଜ୍ ଇକ୍ୱାଲ ଟୁ ଏମ୍ ମାଇନସ୍ ଅଫ୍ ୱାନ୍, ଏମ୍ ମାଇନସ୍ ୱାନ୍। ସୋ ଆର୍ ଏସି ହେଲା କ'ଣ ରେଜିଷ୍ଟାନ୍ସ ଇନ୍ ସିରିଜ, ଆର୍ ଭି ହେଲା କ'ଣ ଭୋଲ୍ଟ ମିଟର ରେଜିଷ୍ଟାନ୍ସ ଆଣ୍ଡ ଏମ୍ ହେଲା କ'ଣ ନା ମଲ୍ଟିପ୍ଲାଇଙ୍ଗ ଅଫ୍ ଫ୍ୟାକ୍ଟର୍ସ, ଏମ୍ ହେଲା କ'ଣ ଆମର ମଲ୍ଟିପ୍ଲାଇଙ୍ଗ ଅଫ୍ ଫ୍ୟାକ୍ଟର୍ସ। ସୋ ଏଇଠୁ କ୍ୱେଶ୍ଚିନ୍ଟା ଗୋଟେ ମୁଁ ତମକୁ କହିଥିଲି ସଣ୍ଟ ଆଉ ମଲ୍ଟିପ୍ଲାଏ, ସୋ ସଣ୍ଟଟା ଆମର କୋଉଠି ୟୁଜ୍ କରାଯାଏ, ସଣ୍ଟର ମାନେ ହେଲା ପାରାଲାଲ, ସୋ ପାରାଲାଲରେ ଆମେ କ'ଣ ନା ଯେତେବେଳେ ଆମିଟର ୟୁଜ୍ କରାଯାଇଥାଏ ତାର ଇଣ୍ଟରନାଲ ରେଜିଷ୍ଟାନ୍ସଟା ଆମର ପାରାଲାଲ କନେକ୍ସନ୍ ହେଇଥାଏ, ଆଉ ଯେତେବେଳେ ଭୋଲ୍ଟ ମିଟର ୟୁଜ୍ କରିବା ତାର ଇଣ୍ଟରନାଲ ରେଜିଷ୍ଟାନ୍ସଟା ଆମର ସିରିଜରେ କନେକ୍ଟେଡ୍ ହେଇଥିବ। ସୋ ମଲ୍ଟିପ୍ଲାୟର ଅର୍ଥ ହେଲା ଆମେ ସିରିଜ ଆଣ୍ଡ ସଣ୍ଟର ଅର୍ଥ ହେଲା ଆମର କ'ଣ ପାରାଲାଲ, ଏତିକିଟା ମନେ ରଖିଥିବ, ମୁଁ ତୁମକୁ ପଚାରିଥିଲି ଏ କ୍ୱେଶ୍ଚନ ଆନ୍ସର କ'ଣ ହବ। ସୋ ହ୍ୱାଟ ଆୱାର ମିଟର ଇଜ କ୍ଲାସିଫାଏଡ୍ ଆଜ୍ ଇଟ୍ ଆସ୍, ୱାଟ ମିଟର ଆୱାର ମିଟର କୁ ଆମେ କ'ଣ ଭାବେ କ୍ଲାସିଫାଏଡ୍ କରୁଛେ ନା ଇଣ୍ଟିଗ୍ରେଟିଂ ଟାଇପ୍ ଅଫ୍ ଇନ୍ଷ୍ଟ୍ରୁମେଣ୍ଟ ରେ, କାହିଁକି ବିକଜ ଦାଟ ସେଇଟା ଆମେ ରେକର୍ଡିଂ କରିହବ, ତା ତ ଦେଖିବି ହବ, ତା ତ ଷ୍ଟୋରେଜ ବି କରିହବ, ସେଥିପାଇଁ ଆମେ ତାକୁ ଇଣ୍ଟିଗ୍ରେଟିଂ ଟାଇପ୍ ଅଫ୍ ଇନ୍ଷ୍ଟ୍ରୁମେଣ୍ଟ ବୋଲି ଆମେ କହୁଛେ। ଓକେ, ଆଣ୍ଡ ଦ ରେଜିଷ୍ଟାନ୍ସ ହାଭିଂ ଏ ନୋ ଫିଲ୍ମ, ଯାହାର ଫିଲ୍ମ ନାହିଁ, ଦ ରେଜିଷ୍ଟାନ୍ସ ରେଜିଷ୍ଟର, ଦ ରେଜିଷ୍ଟର ହାଭିଂ ଏ ନୋ ଫିଲ୍ମ ଅର୍ ରେଜିଷ୍ଟ୍ରେଟ ଅଫ୍ କୋଟିଂ ଇଜ ୟୁଜ ଇନ୍ ଦେୟାର ଅଫ୍ କନଷ୍ଟ୍ରକ୍ସନ, ତାକୁ ଆମେ କ'ଣ କହୁଛେ, ଫିଲ୍ମ ନାହିଁ କିଛି ନାହିଁ, ତାକୁ ଅୟାର ଓଣ୍ଡ ଅଫ୍ ରେଜିଷ୍ଟାନ୍ସ କହୁଛେ, କ'ଣ କହୁଛେ ଅୟାର ଓଣ୍ଡ ଅଫ୍ ରେଜିଷ୍ଟର ବୋଲି ଆମେ କହୁଛେ, ମନେ ରଖିଥିବ ଅୟାର ଓଣ୍ଡ ରେଜିଷ୍ଟର କେମିତିକା। ସୋ ଦେଖିଥିବ ଲ୍ୟାବ ମାନଙ୍କରେ ଗୋଟେ ଏମିତି ଗୋଲ ହେଇକି ଥିବ, ସୂତା ଉପରେ ଆମର ଗୋଡ଼ା ହେଇଥିବ, କଏଲ ଗୋଡ଼ା ହେଇଥିବ, ଆଉ ଏମିତି ଦୁଇଟା ଷ୍ଟାଣ୍ଡ ହେଇକି ଥିବ, ଇଏ ମଧ୍ୟ ଷ୍ଟାଣ୍ଡ ହେଇକି ଥିବ, ସୋ ଏଇଥିରେ ମଧ୍ୟ କନେକ୍ଟିଭିଟି ନେଇକି ହେଇଥିବ। ଏଇଟା ଦେଖ ତମକୁ ଦେଇଥିବେ ଏକ୍ସାମରେ ପ୍ରାକ୍ଟିକାଲ ଯାହାର ଥରିଥିବ, ଯଦି ଅୟାର ଆଣ୍ଡ ଓଭର ରେଜିଷ୍ଟର ଦେଇଦେଇଥିବେ, ପଚାରି ଦେଇଥିବେ ଅୟାର ଆଣ୍ଡ ରେଜିଷ୍ଟର କୋଉଟା ଏଇଟା, ପ୍ରାକ୍ଟିକାଲରେ ମନେ ରଖିଥିବ ସଦାବେଳେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଟୁ ମେଜର ଦ ରେଜିଷ୍ଟାନ୍ସ ଉଇଥ ଏ ହାଇ ଡିଗ୍ରୀ ଅଫ୍ ଏ ଆକୁରେସି ଓ ଏମ୍ପ୍ଲଏ, ଯଦି ଆମେ ହାଇ ଡିଗ୍ରୀ ଅଫ୍ ରେଜିଷ୍ଟର ଆକୁରେସି ଆମେ କରୁଛେ, ସପୋଜ ମେଜର ଦ ରେଜିଷ୍ଟାନ୍ସ ଉଇଥ ଏ ହାଇ ଡିଗ୍ରୀ, ଅଧିକ ଡିଗ୍ରୀ ଅଫ୍ ଆକୁରେସି ଉଇଥ ଏମ୍ପ୍ଲଏ କ'ଣ ନା ହୁଇଟ୍ ଷ୍ଟୋନ୍ ବ୍ରିଜ, ଯଦି ଆମେ ଅଧିକ ବା ମେଜର ରେଜିଷ୍ଟାନ୍ସ ହାଇ ଡିଗ୍ରୀ ଅଫ୍ ଆକୁରେସି, ଯଦି ଅଧିକ ଆକୁରେସି ଆମ ଦରକାର ପଡିବ, ତାହେଲେ ଆମେ କୋଉ ବ୍ରିଜ ୟୁଜ୍ କରିବା ନା ହୁଇଟ୍ ଷ୍ଟୋନ୍ ବ୍ରିଜ ଆମେ ୟୁଜ୍ କରିବା, ଇନ୍ ଏ ସୋଲାର ବା ହୁଇଟ୍ ଷ୍ଟୋନ୍ ବ୍ରିଜ, ଯୋଉଟାକି ଆମର ଅଧିକ ଆକୁରେସି ଜାଗାରେ ଆମେ ବ୍ୟବହାର କରାଯାଇଥାଏ ହାଇ ଡିଗ୍ରୀ ଅଫ୍ ଆକୁରେସିରେ। ସୋ ଇନ୍ ଏ ସୋଲାର ସେଲ୍ ଟୁ ପ୍ରଡ୍ୟୁସ୍ ଦ ପି ଟାଇପ୍ ଅଫ୍ ରିଜନ୍ ଓଭର ଦ ସିଲିକନ୍ ଚିପ୍ ଆଣ୍ଡ ଇଟ୍ ଇଜ୍ ଡୋପେଡ୍ ଉଇଥ କାହା ଉପରେ ନା ଡୋପେଡ୍ ଉଇଥ ବୋରନ୍, ସୋ ଆର୍ସେନିକ କାଡିମିୟମ ଫସ୍ଫରସ ଏସବୁ ଡୋପେଡ୍ ହେଇପାରିବ ନାହିଁ, କିନ୍ତୁ ବୋରେନ୍ଟା ଗୋଟେ ଡୋପେଡ୍ ହେଇପାରିବ, ସେଥିପାଇଁ ଆମେ ତାକୁ କ'ଣ କରାଯାଇଥାଏ ବୋରେନ୍କୁ ଆମେ ପଜିଟିଭରେ ଆମେ ଡୋପେଡ୍ ପି ଟାଇପ୍ ବା ପି ଟାଇପ୍ରେ ଆମେ କ'ଣ କରୁଛେ ନା
डुपेड हिसाब से आपको नियाजाउछि सिलिकॉन चिप रे। सो फाइंड द पॉइंटर ऑफ एन इंडिकेटिंग ऑफ इंस्ट्रूमेंट इज मोशन, देन द डिफ्लेटिंग टॉर्क इज अपोजिट बाय एन डैश। डिफ्लेटिंग टॉर्क इज अपोजिट कोन हबो ना कंट्रोलिंग टॉर्क ओनली। सो फाइंड द पॉइंटर ऑफ एन इंडिकेटिंग इंस्ट्रूमेंट से देजी कोन द पॉइंटर ऑफ एन इंडिकेटिंग इंस्ट्रूमेंट इज मोशन, जदी इंडिकेटिंग इंस्ट्रूमेंट रो मोशन देन डिफ्लेटिंग टॉर्क टा इज अपोजिट बाय एन का को ना डिफ्लेटिंग टॉर्क सदा अपोज करबो का को अपोज करबो ना कंट्रोलिंग टॉर्क अपोज करबो। सो एतु केतना जिंस मन रखतो टीडी इज इक्वल टू टीसी एंड td is greater than or tc ketala ho na sanketak deflating karega, ye deflate jetala ho td is greater than or tc and td is less than or tc ketala ho man td is less than or tc jetale zero condition achibo, jetale zero condition thyo tc is equal to tc is sorry td is less than or tc okay आउ टीडी इक्वल ऑफ टीसी जतळ ते समान बे इक्वल कंडीशन जतळ थिबो ताको हम टीडी। सो आउटपुट ऑफ द फॉलोइंग नेक्स्ट क्वेश्चन रे हम कोन दिस आउट ऑफ द फॉलोइंग द मोस्ट सेंसिटिविटी ऑफ इंस्ट्रूमेंट कोडा सबटर सेंसिटिविटी टाइप ऑफ इंस्ट्रूमेंट कोडा दैसे दैट इज अ पीएमएमसी टाइप परमानेंट मैग्नेटिक मूविंग कॉइल टाइप इंस्ट्रूमेंट सबटर सेंसिटिविटी इंस्ट्रूमेंट। सो पीएमएमसी रे कोन छ टॉर्क डिवाइडेड बाय वेट रेशियो मन रखतिबो पीएमएमसी रे कोन हेतबो ना टॉर्क बाय वेट रेशियो वेट एसे थबो जोटा के आमे कोठे यूज करते डी आर्सनोवाल मीटर रे यूज करा जाउछ बा गाल्वानोमीटर दो आमे कोचे सेथरे कोन को यूज करा जाउछ ना पीएमएमसी टाइप आमे यूजेस करछ परमानेंट मैग्नेट मूविंग कॉइल एंड बुझि पाइला। सो नेक्स्ट क्वेश्चन देखिबा फॉर मेजरिंग इन अ हाई वैल्यू ऑफ अल्टरनेटिंग करंट विथ डायनामीटर एमीटर यूजिंग कोन जतळ आमे हाई वैल्यू ऑफ अल्टरनेटिंग करंट को मेजरमेंट करबा तते डायनामीटर टाइप ऑफ एमिटर रे कोन शो करबो ना सिटी करंट ट्रांसफर जोटा कि हम यूजेस को यूज इन सिटी मेजरिंग वैल्यू ऑफ हाई वैल्यू। देखो ये क्वेश्चन बहुत ही बढ़िया दे छे फॉर मेजरिंग हाई वैल्यू, मेजरिंग इन हाई वैल्यू मींस कोन अधिक वैल्यू थिबो इन कहार एसी रे थिबो विथ डायनामीटर एमिटर जते हम डायनामीटर टा एमिटर यूज करबा यूज कोन करबा निश्चित रूप हाई वैल्यू रो लो वैल्यू करबा दैट इज आवर सिटी यूज करबा केबे एला मल्टीप्लायर कि पोटेंशियल ट्रांसफर के शॉर्ट व्यवहार करबा नहीं। ओके नेक्स्ट क्वेश्चन है द रेंज ऑफ ए मूविंग कॉइल इंस्ट्रूमेंट व्हेन द यूज एज ए वोल्टमीटर कैन बी एक्सटेंडेड बाय यूजिंग इन ए मल्टीप्लायर। सो जदि हमें गोटे मूविंग कॉइल टाइप ऑफ इंस्ट्रूमेंट रे यूज करसे यूज एज ए वोल्टमीटर वोल्टमीटर बाय व्यवहार करबा देन कैन बी एक्सटेंडेड बाय यूजिंग इन मल्टीप्लायर ताको हमें एक्सटेंडेड करे परबा केमते एक्सटेंडेड करे रेंज को एक्सटेंडेड करे परबा बाय यूजिंग इन ए मल्टीप्लायर। सो मूविंग कॉइल टाइप ऑफ वोल्टमीटर दैछि वोल्टमीटर कोन लागबो मल्टीप्लायर एमिटर कोन लागबो शॉर्ट लागबो ताले हमको कोन करबाक पड़िबो हमको हाई नॉन इंडक्टिविटी रेजिस्टेंस कनेक्टेड इन सीरीज तुम टिके अगर कहिथिली जतबेले हमरो वोल्ट मीटर रे हमें कोन करबा इंटरनल रेजिस्टेंस ता सीरीज रे कनेक्टेड हेतबो। सो रेंज को जदि हमें बढ़ेबा वोल्टेज वोल्ट मीटर रे रेंज को जदि हमें बढ़ेबा सपोज मोर 0 रु 5 वोल्ट अछि ताको मु बढ़े कि 0 रु 10 वोल्ट करैबी वोल्ट। सो जदि 10 वोल्ट करैबी ताले मते कोन करिया पड़िबो गोटे रेजिस्टेंस लगाया पड़िबो जो रेजिस्टेंस की नॉन इंडक्टिव हेतबो जोटा की को मटेरियल तेरे हेतबो ना मैंगनीन मटेरियल तेरे हेतबो। ओके को मटेरियल तेरे हेतबो मैंगनीन मटेरियल तेरे हेतबो आका मी यूजेस कर पड़िबा। ओके नेक्स्ट क्वेश्चन तक रेंज को बढ़ाया पई। सो आर एस इज इक्वल टू आर एम माइनस एम माइनस 1 एम रेट हला कोन मल्टीप्लाइंग फैक्टर। सो मल्टीप्लाइंग फैक्टर बा मल्टीप्लायर ले मी यूज कर छै। ओके नेक्स्ट क्वेश्चन देखिया निम्नलिखित में से किसी ट्रांसफार्मर को द्वितीय द्वितीय का शब्द बंद रखा जाता है को ट्रांसफार्मर इट द वेरी तुम जान छो को ट्रांसफार्मर सेकेंडरी साइड का बंद है कर रखा जाए करंट ट्रांसफार्मर। सो पीएजोइलेक्ट्रिक ट्रांसड्यूसर आर ए डैश पीएजोइलेक्ट्रिक बोथ हो बी एंड सी दैट मींस अप एक्टिव हो पारे इनवर्स हो पारे। सो आउतर कौन हो पारे ना पासिव मध्य हो पारे। सो इनवर्स ट्रांसड्यूसर हो पारे एक्टिव ट्रांसड्यूसर हो पारे आउ इनवर्स बोथ बी एंड सी आको भीतर पासिव होवाने देखो मेरे बेले बेले क्वेश्चन तुम कन्फ्यूजन पकई दे। सो क्वेश्चन कौन दे पासिव आउ एक्टिव दे दीटा पिलाने कौन दीटा मारि दिखती दीटा क्वेश्चन भीतर कन्फ्यूज पकई था। सो पीएजो इलेक्ट्रो मैंने कौन सो पीएजो इलेक्ट्रो भाई के गोटे ट्रांसड्यूसर जोटा कि ऊर्जा को विद्युत ऊर्जा में बदला थाए मैंने कौन गोटे सोर्स रो आउट सोर्स को कौन सोर्स जोट लगे आखि बंद करके तुम कौन लगे ना एक्टिव ट्रांसड्यूसर।
ସୋ ଏଲିମେଣ୍ଟ ଯୋଉଟା ବାହାରିବ ସେଇଟା ହେଲା ପାସିଭ ଟ୍ରାନ୍ସଡ୍ୟୁସର। ସୋ ଆଗକୁ ମୋତେ ଟ୍ରାନ୍ସଡ୍ୟୁସର ମୁଁ ଯେତେବେଳେ ସର୍ଟ ନୋଟ୍ ପଢ଼େଇବି ତାକୁ କହିବି। ଓକେ ସୋ ନେକ୍ସଟ ହେଲା କ'ଣ, ଏଇଟା ହେଲା ଆନ୍ସର ବି ଆଣ୍ଡ ସି ହବ, ଯୋଉଟାକି ଇନଭର୍ସ ଟ୍ରାନ୍ସଡ୍ୟୁସର ହବ ଆଉ ଆକ୍ଟିଭ ଟ୍ରାନ୍ସଡ୍ୟୁସର ହବ। ସୋ ନେକ୍ସଟ କ୍ୱେଶ୍ଚନ ହେଲା ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଆନ୍ ଆକ୍ଟିଭ ଟ୍ରାନ୍ସଡ୍ୟୁସର। ଏଇଟା ଦେଲା ଆକ୍ଟିଭ ଟ୍ରାନ୍ସଡ୍ୟୁସର କୋଉଟା ନା ଥର୍ମୋକୋଲ, ଥର୍ମୋକୋପୋଲ ହେଲା ଆମର ଆକ୍ଟିଭ ଟ୍ରାନ୍ସଡ୍ୟୁସର। ମନେ ରଖିଥିବ ଆକ୍ଟିଭ ଟ୍ରାନ୍ସଡ୍ୟୁସର କାହା କାହା ବୋଲୁଛି, ଯୋଉଟାକି ସେଲ୍ଫ ନିଜେ ନିଜେ ଜେନେରେଟିଂ କରୁଥିବ। ଓକେ ଆଉ ଜେନେଟିକ ଟାଇପ୍ ଟ୍ରାନ୍ସଡ୍ୟୁସର ଆଉ ଆଉଟପୁଟ ଉତ୍ପନ୍ନ କରିବା ପାଇଁ ଜରୁରୀ, ଯୋଉଟା ନିଜେ ଆଉଟପୁଟ ବାହାର କରିବା ପାଇଁ ବ୍ୟବହାର କରାଯାଏ। ଉଦାହରଣ ଥର୍ମୋକପୁଲ ହଉ, ପିଜୋ ଇଲେକ୍ଟ୍ରିକ ତଥା ଫଟୋଭୋଲ୍ଟେଇକ ସେଲ୍ ଆମେ ୟୁଜ୍ କରୁଛେ। ଓକେ ପାସିଭ ଟ୍ରାନ୍ସଡ୍ୟୁସର କ'ଣ ହଉ, ଯୋଉଟାକି ଏଲଡିଆର, ଏଲଭିଡିଟି, ଷ୍ଟେନ୍ ଗ୍ୟାସ୍ ଆଣ୍ଡ ରିଓଷ୍ଟାଟ ଆଣ୍ଡ ପୋଟେନ୍ସିଓମିଟର, ଏସବୁ ଜିନିଷ ହେଲା କ'ଣ ପାସିଭ ଟ୍ରାନ୍ସଡ୍ୟୁସର। ସବୁ ଜିନିଷ କ'ଣ କହାଯାଉଛି ନା ପାସିଭ ଟ୍ରାନ୍ସଡ୍ୟୁସର। ସୋ ଥର୍ମୋକପଲ ଗୋଟେ କହୁଛି କ'ଣ ନା ଆକ୍ଟିଭ ଟ୍ରାନ୍ସଡ୍ୟୁସର। ସୋ ପିଏଜି ପିଏଜୋ ଇଲେକ୍ଟ୍ରିକ ଡିଷ୍ଟ୍ରିବ୍ୟୁସର କ'ଣ ଗୋଟେ ଆକ୍ଟିଭ ଟ୍ରାନ୍ସଡ୍ୟୁସର, ମନେ ରଖିଥିବ ଏ କ୍ୱେଶ୍ଚିନ ମନେ ରଖିଥିବ। ସୋ ନେକ୍ସଟ କ୍ୱେଶ୍ଚିନ ଦେଖିବା କ'ଣ, ଦ କଣ୍ଟ୍ରୋଲିଂ ଟର୍କ ଇନ୍ ଏ ମେଗର ଇଜ୍ ପ୍ରୋଭାଇଡେଡ୍ ବାଇ ଏ ଡାସ। ଯୋଉ ଆମେ ମେଗରରେ ଯୋଉ କଣ୍ଟ୍ରୋଲିଂ ଟର୍କ ବ୍ୟବହାର କରୁଛେ, ସେ କଣ୍ଟ୍ରୋଲିଂ ଟର୍କ ଆମେ କୋଉଥିରେ ବ୍ୟବହାର କରାଯାଉଛି ନା ଇଟ୍ ଡଜ୍ ନଟ୍ ନିଡ୍ ବାଇ ଏ କଣ୍ଟ୍ରୋଲ। ସୋ ମେଗରରେ ଆମେ କୌଣସି ବି କଣ୍ଟ୍ରୋଲ ଟର୍କ ଦରକାର ପଡ଼ିବ ନାହିଁ। ଓକେ ନେକ୍ସଟ କ୍ୱେଶ୍ଚିନ ହେଲା ଦ ହାଇ ଟର୍କ ଟୁ ୱେଟ୍ ରେସିଓ ଇନ୍ ଆନ୍ ଅଫ୍ ଆନାଲୋଗ ଇଣ୍ଡିକେଟ ଟାଇପ୍ ଅଫ୍ ଇନ୍ଷ୍ଟ୍ରୁମେଣ୍ଟ ଇଜ୍ ଇଣ୍ଡିକେଟେଡ୍। ହାଇ ଟର୍କ କ'ଣ ହବ ନା ଲୋ ଫ୍ରିକ୍ସନ୍ ଲସେସ, କ'ଣ ଆସିବ ଲୋ ଫ୍ରିକ୍ସନ୍ ଅଫ୍ ଲସେସ ଆସିବ। ଜଷ୍ଟ ମିନିଟ ପିଲାମାନେ। ଓକେ ନେକ୍ସଟ କ୍ୱେଶ୍ଚିନ ଦେଖିବା କ'ଣ, ନେକ୍ସଟ କ୍ୱେଶ୍ଚିନ ହେଲା ଇଫ୍ ଏ ହ୍ୱିଟଷ୍ଟୋନ୍ ବ୍ରିଜ, ସେ କ'ଣ ଦେଇଛି ନା ଇଫ୍ ଏ ହ୍ୱିଟଷ୍ଟୋନ୍ ଅଫ୍ ବ୍ରିଜ ଦେଇଛି। ହଁ ଇଫ୍ ଏ ହ୍ୱିଟଷ୍ଟୋନ୍ ବ୍ରିଜ ପି ଇଜ୍ ଇକ୍ୱାଲ୍ ଟୁ କେତେ ନା ପି ଇଜ୍ ଇକ୍ୱାଲ୍ ଟୁ 20 ଓମ୍ ଦେଇଛି ଆଣ୍ଡ କ୍ୟୁ ଇଜ୍ ଇକ୍ୱାଲ୍ ଟୁ ଦେଇଛି 100 ଓମ୍ ଆଣ୍ଡ ଏସ୍ ଇଜ୍ ଇକ୍ୱାଲ୍ ଟୁ 60, ଦେନ୍ ଦ ଭାଲ୍ୟୁ ଅଫ୍ ଅନନୋନ୍ ବାହାର କି କ'ଣ ଅନନୋନ୍ କ'ଣ ଥିଲା ନା ଆର୍ ବାହାର କରିଥିଲା। ସୋ ଫର୍ମୁଲା କ'ଣ ଜାଣିଛ ଆମେ, ପି ବାଇ କ୍ୟୁ ଇଜ୍ ଇକ୍ୱାଲ୍ ଟୁ ଆର୍ ବାଇ ଏସ୍। ସୋ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ, କ୍ରସ୍ ମଲ୍ଟିପ୍ଲିକେସନ୍ ଆର୍ ଇଜ୍ ଇକ୍ୱାଲ୍ କେତେ ଆସିବ 12 ଓମ୍ ଆସିବ। ଓକେ ବାହାର କରିଛି ଆର୍ ଇଜ୍ ଇକ୍ୱାଲ୍ 12 ଓମ୍। ସୋ ନେକ୍ସଟ ଦେଖିବା ଟୁ ମେଜର ଦ ଇନ୍ ହାଇ, ଜଷ୍ଟ ମିନିଟ୍ ପିଲାମାନେ ଟିକେ ମିନିଟ୍ ଲାଇନ୍ରେ ରହିଥାନ୍ତୁ 2 ମିନିଟ୍। ହଁ ଟୁ ମେଜର ଦ ଭେରି ହାଇ ରେଜିଷ୍ଟାନ୍ସ, ଆମେ ଗୋଟେ ଯଦି ହାଇ ରେଜିଷ୍ଟାନ୍ସ କୁ ମେଜରମେଣ୍ଟ କରିବା ତାହେଲେ ଆମକୁ କ'ଣ କରିବାକୁ ପଡିବ ନା ଟୁ ମେଜର ଦ ହାଇ ରେଜିଷ୍ଟାନ୍ସ, ଆମେ ଯେତେବେଳେ ହାଇ ରେଜିଷ୍ଟାନ୍ସ ମେଜରମେଣ୍ଟ କରୁଛେ ତାକୁ ଆମେ କ'ଣ ୟୁଜ୍ କରିବା ନା ମେଗର କୁ ଆମେ ବ୍ୟବହାର କରିବା। କ'ଣ ବ୍ୟବହାର କରିବା, ମେଗର କୁ ଆମେ ବ୍ୟବହାର କରିବା। ଓକେ ନେକ୍ସଟ କ୍ୱେଶ୍ଚିନ କ'ଣ ଦେଇଛି, ନେକ୍ସଟ କ୍ୱେଶ୍ଚିନ ହେଲା, ହଁ ଏଇଠି ଦେଖ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ ଦେଇଛି। ସୋ ମେଗରରେ କୌଣସି କଣ୍ଟ୍ରୋଲିଂ ଟର୍କ ନାହିଁ, ଏଇଟା କୋଉ ମିଟର ନା ଡାଇନୋମିଟର ଟାଇପ୍ ଅଫ୍ ଇଲେକ୍ଟ୍ରୋ ଡାଇନୋମିଟର ଟାଇପ୍ ପ୍ରିନ୍ସିପଲ୍ କାମ କରେ, ଯୋଉଟା କି ଥିଟା ଇଜ୍ ଇକ୍ୱାଲ୍ କ'ଣ ଇନଭର୍ସ ଅଫ୍ 1/R ପି ପ୍ରତିରୋଧ ବା ଅନନୋନ୍ ଅଫ୍ ରେଜିଷ୍ଟାନ୍ସ ବୋଲି ଆମେ କହୁଛେ। ସୋ 0 ରୁ 1 ଓମ୍ ଯୋଉଟା ଥିବ ଓମିଟର ଭୋଲ୍ଟ ମିଟର, ଓମିଟର ଭୋଲ୍ଟ ମିଟର ବିଧି କି ପ୍ରଦତ୍ତ ବା ପୋଟେନ୍ସିଓ ମିଟର ବିଧିର ଅନୁଯାୟୀ ଆମେ ବ୍ୟବହାର କରିବା। ଓମିଟର ଭୋଲ୍ଟ ବା ଓମ୍ ପର ଭୋଲ୍ଟ ମିଟର ବା ଓମ୍ ସରି ନଟ ଓମ୍ ପର ଭୋଲ୍ଟ, ଓମ୍ ଭୋଲ୍ଟ ମିଟର କିମ୍ବା ପୋଟେନ୍ସିଓ ମିଟର ବା କେଲଭିନ ଡବଲ ଡବଲ ବ୍ରିଜ ମେଥଡ ଆମେ ବ୍ୟବହାର କରୁଛେ। କୋଉଟା 0 ରୁ ଲୋ ରେଜିଷ୍ଟାନ୍ସ, ଯେତେବେଳେ ଲୋ ରେଜିଷ୍ଟାନ୍ସ ଆସିବ ଆମେ ସେତେବେଳେ କ'ଣ ୟୁଜ୍ କରିବା, ଲୋ ରେଜିଷ୍ଟାନ୍ସ ଆସିଗଲେ ଭୋଲ୍ଟ ମିଟର ଓମିଟର ଭୋଲ୍ଟ ମିଟର ପଦ୍ଧତିରେ ବା ଓମିଟର ଭୋଲ୍ଟ ମିଟରରେ ମେଥଡ ୟୁଜ୍ କରିପାରିବା କିମ୍ବା ପୋଟେନ୍ସିଓ ମେଥଡ ୟୁଜ୍ କରିବା କିମ୍ବା କେଲ୍ଭିନ ମେଥଡ ୟୁଜ୍ କରିପାରିବା। 1 ରୁ 100 ଆସିବ ସିଏ ମଧ୍ୟ ଭୋଲ୍ଟ ମିଟର ଓ ମିଟର ମନେ ରଖିଥିବ, ଗୋଟେ ହଉଛି ଓ ମିଟର ଆଉ ଗୋଟେ ହଉଛି କ'ଣ ଭୋଲ୍ଟ ମିଟର, ଓ ମିଟର ଆଉ ଭୋଲ୍ଟ ମିଟର ଯୋଉଟାକି ଆମର ଲୋ ରେଜିଷ୍ଟାନ୍ସ ୟୁଜ୍ କରାଯାଇଥାଏ, ଆଉ ଗୋଟେ ହଉଛି ଭୋଲ୍ଟ ମିଟର ଓ ମିଟର ଯୋଉଟାକି ଆମର ମିଡିୟମ ରେଜିଷ୍ଟାନ୍ସ ମେଜର କରାଯାଇଥାଏ। ଆଉ କ'ଣ କରାଯିବ, ଓମିଟର ମେଥଡରେ ୟୁଜ୍ କରାଯିବ, ଓମିଟର ମେଥଡରେ ଆଉ ଗୋଟେ କ'ଣ ୟୁଜ୍ କରାଯିବ ରେଜିଷ୍ଟାନ୍ସ ମେଥଡରେ, ଆଉ ଗୋଟେ କ'ଣ ହୋଟଷ୍ଟନ୍ସ ମେଥଡରେ, ଆଉ ଗୋଟେ କ'ଣ ହେଉଛି କେରି ଫୋଷ୍ଟସ୍ ବ୍ରିଜ ମେଥଡରେ, ମନେ ରଖିଥିବ କେରି ଫୋଷ୍ଟସ୍ ବ୍ରିଜ। ସୋ କେରି ଫୋଷ୍ଟସ୍ ବ୍ରିଜ ମେଥଡ ଆମେ ବ୍ୟବହାର କରୁ, ଏଇ କ୍ୱେଶ୍ଚିନ ମନେ ରଖ କେରି ଫୋଷ୍ଟସ୍ ବ୍ରିଜ ମେଥଡ ଆମେ କେତେ ନା ମଧ୍ୟ ମିଡିୟମ ରେଜିଷ୍ଟାନ୍ସ ମେଜରମେଣ୍ଟ କରାଯାଇଥାଏ। ସୋ ଉଚ୍ଚ ପ୍ରତିରୋଧ ଯୋଉଟାକି ହାଇ ଭୋଲ୍ଟେଜ ମେଥଡ କ'ଣ ୟୁଜ୍ କରିବା ନା ମେଗର ମେଥଡ ୟୁଜ୍ କରିବା,
ଲାଇନ୍ସ ଅଫ୍ ଚାର୍ଜ ମେଥଡ ରେ ବା ଅନଚାର୍ଜ ବିଧି ମଧ୍ୟ ଡାଇରେକ୍ଟ ମେଥଡ କରିପାରିବା ବା ଡାଇରେକ୍ଟ ଡିଫ୍ଲେକ୍ସନ ମେଥଡ ମଧ୍ୟ କରିପାରିବା ବା ମେଗା ଓମ୍ ମେଥଡ ରେ ମଧ୍ୟ କରିପାରିବା। ସୋ ଏଇ ଟେବୁଲରେ ଟିକେ ମନେ ରଖିଦେଇଥିବ, ଇଜି କ୍ୱେଶ୍ଚନ ଇଜି ପଏଣ୍ଟ ଗୁଡ଼ା ଅଛି। ଓକେ ନେକ୍ସଟ ପଏଣ୍ଟ, ନେକ୍ସଟ କ୍ୱେଶ୍ଚନ କୁ ମନେ ରଖିବା କ'ଣ, ଦ ରେଞ୍ଜ ଅଫ୍ ଭୋଲ୍ଟ ମିଟର କ୍ୟାନ୍ ବି ଇନକ୍ରିଜିଂ। ସୋ ଆମେ ଯଦି କୌଣସି ଭୋଲ୍ଟ ମିଟର ରେଞ୍ଜ କୁ ଆମେ ଇନକ୍ରିଜିଂ କରିବା ତାହେଲେ ଆମକୁ କ'ଣ କରିବାକୁ ପଡିବ? ସୋ ଆମେ ଗୋଟେ ନିଶ୍ଚିନ୍ତ ରୂପେ ରେଜିଷ୍ଟାନ୍ସ କନେକ୍ଟେଡ କରିବା, କାହାର ନା ଭୋଲ୍ଟ ମିଟର କୋଉଥିରେ କନେକ୍ଟେଡ, ନା ସିରିଜରେ ହିଁ କନେକ୍ଟେଡ ହବ। ସୋ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି, ନେକ୍ସଟ କ୍ୱେଶ୍ଚନ ହେଲା ଟୁ ୱାଟ ମିଟର ମେଥଡ, ଯୋଉଟା କି ଆମର ଟୁ ୱାଟ ମିଟର ମେଥଡ କ୍ୟାନ ବି ୟୁଜ ଇନ ମେଜର ଇନ ପାୱାର। ସୋ ଆମେ ଟୁ ୱାଟ ମିଟର କ'ଣ ପାଇଁ ବ୍ୟବହାର କରାଯାଉଛେ, ନା ବାଲାନ୍ସ ପାୱାର ମଧ୍ୟ ହେଇପାରିବ, ଅନବାଲାନ୍ସ ମଧ୍ୟ ହେଇପାରିବ, ରିଆକ୍ଟିଭ ପାୱାର ମଧ୍ୟ ହେଇପାରିବ। ମନେ ରଖିଥିବ ଟୁ ୱାଟ ମିଟର ସବୁ ଯାକ ପାଇଁ ଆମେ ବ୍ୟବହାର କରୁଛେ। ସୋ ଫର ମେଜର ଇନ ଲୋ ରେଜିଷ୍ଟାନ୍ସ ୟୁଜ, ଲୋ ରେଜିଷ୍ଟାନ୍ସ ପାଇଁ ଆମେ କ'ଣ ୟୁଜ କରିବା, ୱିଷ୍ଟ ବିଜ, ମ୍ୟାକ୍ସେଲ ବିଜ, କେଲବିନ ବିଜ, କେଲବିନ ବିଜ ଟିକେ ଆଗରୁ ଆମେ ପଢ଼ିଲେ। ସୋ ଏଇଟା ଟେବୁଲ ମତେ ଦେଇଛି ସେମ୍ ଟେବୁଲ। ସୋ ଭୋଲ୍ଟେଜ ଗିଭେନ ଇନ ଏ ପ୍ରି ଆସିଲେଟିଂ ଆଣ୍ଡ ଆସିଲେଟିଂ ଅଫ ଆନୋଡ ଇନ ଏ ସିଆରଓ, ଯୋ ଆମେ ସିଆରଓ ୟୁଜେସ କରୁଛେ କ'ଣ ନା କେତେ ଭୋଲ୍ଟେଜ ୟୁଜ କରୁଛେ, ଯୋଉଟା କି ପ୍ରି ଆସିଲେଟ ଆରମ୍ଭ ପାଇଁ, ଆରମ୍ଭରୁ ଆସିଲେଟ କରିବା ପାଇଁ, ଯୋଉଟା କି ଆମର 1500 ଭୋଲ୍ଟ ଆମେ ବ୍ୟବହାର କରୁଛେ। କେତେ ଭୋଲ୍ଟ ନା 1500 ଭୋଲ୍ଟ ବ୍ୟବହାର କରୁଛେ। ହ୍ୱିଚ ଇନଷ୍ଟ୍ରୁମେଣ୍ଟ ହାଜ ବିନ୍ ୟୁଜ ଫର ମେଜର ଇନ୍ ଏ ସ୍ପିଡ ମୋଟର ଅଫ ଆରପିଏମ। ସୋ ଆରପିଏମ ଯୋଉ ଆମେ ଇନଷ୍ଟ୍ରୁମେଣ୍ଟ ଯୋଉ ୟୁଜେସ କରୁଛେ ମେଜରମେଣ୍ଟ ଅଫ ସ୍ପିଡ ଅଫ ମୋଟର, ମୋଟର ସ୍ପିଡ ଆରପିଏମ, ତା ନାଁ କ'ଣ, ଦ୍ୟାଟ ଇଜ କଲ୍ ଆଜ୍ ଅଫ ଟାକୋମିଟର। ତାକୁ କ'ଣ କୁହାଯାଇଥାଏ ନା ଟାକୋମିଟର କୁହାଯାଏ। ଟଙ୍କ ଟେଷ୍ଟର ମେନଲି ୟୁଜ ଇନ୍ ଏସି ସର୍କିଟ। ଟଙ୍କ ଟେଷ୍ଟର କୁ ଆମେ ଖାସ କରିକି ଏସି ସର୍କିଟ ରେ ବ୍ୟବହାର କରୁଛେ। କ'ଣ ପାଇଁ ବ୍ୟବହାର କରୁଛେ, ଟୁ ମେଜର ଏ କରେଣ୍ଟ। ଟଙ୍କ ଟେଷ୍ଟର କାମ ହେଲା ଟୁ ମେଜର ଇନ୍ ଏ କରେଣ୍ଟ, ଏଇଟା କ୍ୱେଶ୍ଚିନ୍ ଆସିଥିଲା। ଟଙ୍କ ଟେଷ୍ଟର ଆମେ କ'ଣ ମେଜରମେଣ୍ଟ କରାଯାଇପାରିବ, ନା ଟଙ୍କ ଟେଷ୍ଟର ପ୍ରୟୋଗ ଯୋଉଟା କେତେ ଆମ୍ପିୟର ପର୍ଯ୍ୟନ୍ତ ମେଜରମେଣ୍ଟ ହେଇପାରିବ, ନା 1000 ଆମ୍ପିୟର ପର୍ଯ୍ୟନ୍ତ। 1000 ଆମ୍ପିୟର ମନେ ରଖିଥିବ, କେତେ ଆମ୍ପିୟର ପର୍ଯ୍ୟନ୍ତ, ନା 1000 ଆମ୍ପିୟର ପର୍ଯ୍ୟନ୍ତ ମେଜରମେଣ୍ଟ କରିପାରିବା କୋଉଥିରେ, ନା ଟଙ୍କ ଟେଷ୍ଟରରେ। ସୋ ଦ ୱାଟ ମିଟର ରିଡ୍ ଇନ୍ କ'ଣ, ୱାଟ ମିଟର ରିଡ୍ ସଦାବେଳେ ଆଭରେଜ ପାୱାର ରିଡ୍ କରିବ। ୱାଟ ମିଟର ସଦାବେଳେ କୋଉ ପାୱାର ରିଡ୍ କରେ, ନା ୱାଟ ମିଟର ସଦାବେଳେ ଆଭରେଜ ପାୱାର କୁ ରିଡ୍ କରିବ, ମନେ ରଖିଥିବ। ଜଷ୍ଟ ମିନିଟ୍। ୱାଟମିଟରଟା ଆମେ ୱାଟମିଟର ରିଡ୍ କେମିତି କରିବା, ନା ୱାଟମିଟର ରିଡ୍ ଇନ୍ ଆଭରେଜ ପାୱାର ହିଁ ରିଡ୍ କରିବ। ମାନେ ଟୁ ୱାଟମିଟର ଆର୍ ୟୁଜ୍ ଇନ୍ ମେଜର ଇନ୍ ପାୱାର ଅଫ ଥ୍ରୀ ଫେଜ୍ ବାଲାନ୍ସ। ଯଦି ଦୁଇଟା ୱାଟମିଟର ଆମେ ମେଜରମେଣ୍ଟ କରିବା କାର, ନା ଥ୍ରୀ ଫେଜ୍ ବାଲାନ୍ସ ସର୍କିଟ ଆଣ୍ଡ ୱାନ୍ ୱାଟମିଟର ରିଡ୍ ଇନ୍ ନେଗେଟିଭ, ଗୋଟେ ୱାଟମିଟର ରିଡ୍ ଇନ୍ ନେଗେଟିଭ ହେଲେ ଇଟ୍ ମିନ୍ସ ଆଙ୍ଗେଲ ଲ୍ୟାଗ୍ କେତେ ଆସିବ, ଗୋଟେ ଯଦି ନେଗେଟିଭ ହେଲା ଆରଟା କେତେ ଆସିବ, ଆରଟା ତମର କ'ଣ ଆସିବ, ନିଶ୍ଚିନ୍ତ ଭାବରେ, ହଁ ନିଶ୍ଚିତ ଭାବରେ ଏବଭ୍ ଅଫ 60 ଡିଗ୍ରୀ। ସୋ ଏଇ ଟେବୁଲଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇ ମଧ୍ୟ ଓପିଟିସିଏଲ ଆଉ ଓଏସ୍ପିସି ରେ କ୍ୱେଶ୍ଚିନ୍ ଆସିଥିଲା, ଯୋଉଟାକି ମୁଁ ତମକୁ ଟିକେ ଆଗରୁ କହୁଥିଲି। କେତେ ଆସିବ ଯେତେବେଳେ ଗୋଟେ ଆମର ଦେଲା, ଟିକେ ପଢ଼େଇଥିଲି ଇମ୍ପୋର୍ଟାଣ୍ଟ, ଆକୁ ପଢିକି ଯିବ ପିଲାମାନେ। ଦେଖ ବାରମ୍ବାର କ୍ୱେଶ୍ଚିନ୍ କରାଉଛି, କାହିଁକି ନା ଫାଇ ର ଭାଲ୍ୟୁ ଆମେ ଯଦି 60ରୁ ଯଦି ଅଧିକ ହବ ଦେନ ପାୱାର ଫ୍ୟାକ୍ଟର ମାନ କେତେ ଆସିବ, 0.5, ଯୋଉଟା କୋଉଥିରେ ଦେଇଛି, ଏଇଥିରେ ଦେଇଛି। ଓକେ 0.5 ଆଣ୍ଡ 90ରେ ହେଲେ କ'ଣ, 0 ଡିଗ୍ରୀ। ସୋ ୱାଟ ମିଟର ଗୋଟେ ପଜିଟିଭ ଥିବ ଆଉ ଗୋଟେ ୱାଟ ମିଟର ନେଗେଟିଭ ଥିବ। ସେ କ୍ୱେଶ୍ଚିନ କ'ଣ ଦେଇଛି, କ୍ୱେଶ୍ଚିନ ଦେଇଛି ଟୁ ୱାଟ ମିଟର, ଦୁଇଟା ୱାଟ ମିଟର ଇଜ ୟୁଜ ମେଜର ଇନ୍ ଦ ପାୱାର ପାୱାର ଥ୍ରୀ ଫେଜ୍ ଅଫ ବାଲାନ୍ସ ସର୍କିଟ ଆଣ୍ଡ ୱାନ୍ ମିଟର ରିଡ୍ ନେଗେଟିଭ, ଗୋଟେ ମିଟର ଯଦି ରିଡ୍ ନେଗେଟିଭ ଗଲା ଇଟ୍ ମିନ୍ସ ଦ ଆଙ୍ଗେଲ ଅଫ ଲ୍ୟାଗ୍ କେତେ ଆସିବ, ଗୋଟେ ଯଦି ନେଗେଟିଭ କଲା ତାର ଆରଟା ନିଶ୍ଚିତ ଭାବରେ ପଜିଟିଭ ହେଇଥିବ। ସୋ ୱାଟ ମିଟର ସଦାବେଳେ ମନେ ରଖିଥିବ, ଗୋଟେ ଯଦି ନେଗେଟିଭ ଗୋଟେ ପଜିଟିଭ ହେଲା ତାହେଲେ କେତେ ଆସିବ, 0.5 ଆମର ପାୱାର ଫ୍ୟାକ୍ଟର ଅଫ ଲ୍ୟାଗ୍ ଆସିବ, ନା ଲିଡ୍ ଆସିବ, ଆଣ୍ଡ କସ୍ ଫାଇ ଅଫ 0 ଡିଗ୍ରୀ କେତେ ଆସିବ। ଓକେ ସୋ 60 ଡିଗ୍ରୀରୁ ଯଦି ଅଧିକ ହେଲା ଦେନ ପାୱାର ଫ୍ୟାକ୍ଟର କ'ଣ ହବ, 0.5 ଲ୍ୟାଗ୍ ହବ, 0.5। ଆଣ୍ଡ ଯଦି ଆମର ଇକ୍ୱାଲ ଆସିବ, W1 ଇକ୍ୱାଲ ଟୁ W2 ହବ, ତାହେଲେ 30 ଡିଗ୍ରୀ ଯୋଉଟାକି ଆସିବ କେତେ, 0.86। ଆର୍ ଇକ୍ୱାଲ W1 ଇକ୍ୱାଲ W2 ଯଦି ଆସିବ ତାହେଲେ 1 ଆସିବ। ସୋ ଖାସ କରି ଏଇ ଦୁଇଟା କ୍ୱେଶ୍ଚିନ ପଚାରେ, W1 W2 ଆଣ୍ଡ 8, ଦୁଇଟା ହିଁ କ୍ୱେଶ୍ଚିନ ଆସେ। ତ ସେନ୍ସିଟିଭିଟି ଅଫ ଭୋଲ୍ଟ ମିଟର ଇଜ ଗିଭେନ ବାଇ କ'ଣ, ନା ସେନ୍ସିଟିଭିଟି ଅଫ ଭୋଲ୍ଟ ମିଟର ଇଜ ଗିଭେନ ବାଇ ରିସିପ୍ରୋକାଲ ଅଫ ଦ ଫୁଲ ସ୍କେଲ ଡିଫ୍ଲେକ୍ସନ କରେଣ୍ଟ
ଆଉ ଗୋଟେ ହେଲା ଓମ୍ ଭୋଲ୍ଟରେ ମଧ୍ୟ ଆମେ ଦେଖାଯାଇଥାଏ, ଓମ୍ ଭୋଲ୍ଟ, ଓମ୍ ପର୍ ଭୋଲ୍ଟ, ତାର ହେଲା କାର ସେନ୍ସିଟିଭିଟି ୟୁନିଟି। ସୋ ଓମ୍ ପର୍ ଭୋଲ୍ଟ, ଓମ୍ ଯୋଉଟା କି ଓମ୍ ପର୍ ଭୋଲ୍ଟ ହେଲା ସେନ୍ସିଟିଭିଟିର ୟୁନିଟି, ୟୁନିଟ୍ ଅଫ୍ କାର ମନେ ରଖିଥିବ, ୟୁନିଟ୍ ଅଫ୍ ସେନ୍ସିଟିଭିଟି। ସୋ ଏନର୍ଜି ମିଟର ଇଜ୍ ଏ ଡାସ୍, ଏନର୍ଜି ମିଟର ସମସ୍ତେ ଜାଣିଛନ୍ତି, ଇଣ୍ଟିଗ୍ରେଟେଡ୍ ଟାଇପ୍ ଅଫ୍ ଇନ୍ଷ୍ଟ୍ରୁମେଣ୍ଟସ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଫର୍ ଆକ୍ୟୁରେଟି ଅଫ୍ ଅ ମେଜରମେଣ୍ଟ ଅଫ୍ ଏ ଡିସି ଭୋଲ୍ଟେଜ୍, ହୁଇଚ୍ ଟାଇପ୍ ଅଫ୍ ଇନ୍ଷ୍ଟ୍ରୁମେଣ୍ଟ ୱିଲ୍ ବି ପ୍ରିଫର। ସୋ ଫର୍ ଆକ୍ୟୁରେଟ୍ ଅଫ୍ ମେଜରମେଣ୍ଟ, ତାପରେ ଆକ୍ୟୁରେଟ୍ ମେଜରମେଣ୍ଟ କରିବା ପାଇଁ ଡିସି ଭୋଲ୍ଟେଜ। ସୋ ଡିସି ଭୋଲ୍ଟେଜ ହେଲା, ଏଥିରେ କ'ଣ ଆସିବ, ମୁଭିଂ କଏଲ୍ ଟାଇପ୍ ଅଫ୍ ଇନ୍ଷ୍ଟ୍ରୁମେଣ୍ଟ ଆସିବ, ଯୋଉଟା କି ଏ ପଏଣ୍ଟ ଦେଇଛି, କ'ଣ ଅଛି ମୁଭିଂ କଏଲ। ଦେଖ ଡିସି ଯଦି ହବ, ଓନ୍ଲି ମୁଭିଂ କଏଲ୍ ଡିସି ରେ ମେଜରମେଣ୍ଟ କରିହବ। ସୋ ଏମ୍ଆଇ ଟାଇପ୍ ରେ କ'ଣ ହବ ନା, ଡିସି ଆଣ୍ଡ ଏସି ମେଜରମେଣ୍ଟ କରିହବ, ବୁଝିପାରିଲ ତ। ସୋ ଇଲେକ୍ଟ୍ରୋଡାଇନାମିଟର ଟାଇପ୍ ରେ କ'ଣ ହବ, ଇଏ ଏସି ମେଜରମେଣ୍ଟ କରିହବ। ସୋ ମୁଭିଂ କଏଲ୍ ଅଫ୍ ମୁଭିଂ କଏଲ୍, ନେକ୍ସଟ କ୍ୱେଶ୍ଚନ ରେ କ'ଣ ଦେଇଛି ନା, ମୁଭିଂ କଏଲ୍ ଭୋଲ୍ଟ ମିଟର ଇଜ୍ ୟୁଜଡ୍ ଓନ୍ଲି ଡିସି ସପ୍ଲାଏ, ମନେ ରଖ, ଡିସି ସପ୍ଲାଏ ୟୁଜ୍ କରାଯାଇଥାଏ ମୁଭିଂ କଏଲ୍ ଟାଇପ୍ ଅଫ୍। ହୁଇଷ୍ଟନ୍ ବ୍ରିଜ ଯୋଉଟା କି ଆମେ ୟୁଜ୍ କରୁଛେ, ହୁଇଷ୍ଟନ୍ ବ୍ରିଜ ଇଜ୍ ୟୁଜଡ୍ ଫର୍ ଦ ମେଜରମେଣ୍ଟ ଅଫ୍ କ'ଣ ନା, ହୁଇଷ୍ଟନ୍ ବ୍ରିଜ ଆମେ କ'ଣ ପାଇଁ ବ୍ୟବହାର କରୁଛେ ନା, ରେଜିଷ୍ଟାନ୍ସ ବ୍ୟବହାର ମେଜରମେଣ୍ଟ କରିବା ପାଇଁ ବ୍ୟବହାର କରୁଛେ। କୋଉ ରେଜିଷ୍ଟାନ୍ସ ନା, ଅନନୋନ୍ ରେଜିଷ୍ଟାନ୍ସ ପାଇଁ ଆମେ ବ୍ୟବହାର କରିବା ପାଇଁ ମେଜରମେଣ୍ଟ କରୁଛେ। ସୋ ଇନ୍ ଦ ପାୱାର ମେଜରମେଣ୍ଟ ବାଇ ଏ ଟୁ ୱାଟ୍ ମିଟର ମେଥଡ, ରିଡିଂ 1 meter ୱିଲ୍ ବି ରିଡ୍ ଇନ୍ 0 ଇଫ୍ ଦ ପାୱାର ଫିଟର ଅଫ୍ ଦ ଲୋଡ୍। ସେ କ'ଣ କହିଛି ନା, ଯଦି ଆମର ପାୱାର ଫିଟର ମିଟର ଗୋଟେ ପାୱାର ଇନ୍ ଦ ପାୱାର ମେଜରମେଣ୍ଟ ରେ 2 ଟୁ ୱାଟ୍ ମିଟର ମେଥଡ ରେ ରିଡିଂ ଅଫ୍ 1 ୱାଟ୍ ମିଟର ୱିଲ୍ ବି ରିଡ୍ ଇନ୍ 0, ଯଦି ଗୋଟିଏ ଆମେ 0 ରିଡ୍ କଲା, ଦେନ୍ ପାୱାର ଫିଟର କ'ଣ ହବ। ୟା ପୂର୍ବରୁ ମୁଁ କହିଥିଲି, ଦେଖ ଟେବୁଲ ଟାକୁ ମନେ ପକେଇଦବା, ଟେବୁଲ ଟା କୁଆଡେ ଥିଲା, ଜିରୋ ଜିରୋ ଦେଇଛି କୋଉଠି, ଦେଖ ଜିରୋ, ଓକେ। ଗୋଟେ ଯଦି ଜିରୋ ହେଲା, ଦ୍ୟାଟ ମିନ୍ସ ଆର ଟା କ'ଣ ହବ। ସୋ ଗୋଟେ ଯଦି ଆମର ଜିରୋ ଆସିବ, ଦେନ ଆର ଟା 0.5 ଅଫ ଲାଗ ଆସିବ, ଓକେ। ଜିରୋ ହେଲେ ଆର ଟା କ'ଣ ଆସିବ, 0.5 ଅଫ ଲାଗିଂ ଆସିବ, ଲିଡିଂ ଆସିବନି, 0.5 ଲାଗିଂ ଆସିବ। କେମିତି ହଉଛି ଏବେ ମଧ୍ୟ ସଲ୍ୟୁସନ୍ ମିଳୁଛି, ସବୁ W1 W1 ଇକ୍ୱାଲ ଟୁ W। ସୋ W2 ଇଜ୍ ଇକ୍ୱାଲ ଟୁ 0, W1 ଇଜ୍ ଇକ୍ୱାଲ ଟୁ W2। ସେ କ'ଣ ଦେଇଛି, କ୍ୱେଶ୍ଚିନ୍ ଦେଇଛି W1 ଇକ୍ୱାଲ ଟୁ W2, ସରି W1 ଇକ୍ୱାଲ ଟୁ W2, ଦେନ W2 ଟା ଯଦି 0 ହେଇଯାଏ, ତାହେଲେ ଆରଟା କେତେ ଆସେ, 0.5 ଆସିବ। ସୋ ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଇଜ୍ ମେଜରିଂ କୋଉଥିରେ ନା, ଏଥିରେ ଆମର ମେଗା ଓମ୍ ରେ ମେଜରମେଣ୍ଟ କରାଯାଇଥାଏ ଇନ୍ସୁଲେସନ୍ ରେଜିଷ୍ଟାନ୍ସ। ସୋ ଇନ୍ ଆନ୍ ଏନର୍ଜି ମିଟର ଦ ହୋଲ୍ ଅନ୍ ଆଲୁମିନିୟମ୍ ଡିସ୍, ଯୋଉ ଆମେ ଗୋଟେ ହୋଲ୍ କରୁଛେ ଏନର୍ଜି ମିଟର ଆଲୁମିନିୟମ୍ ଡିସ୍, ସେ କ'ଣ ପାଇଁ, ଟୁ ରିଡ୍ୟୁସ୍ ଦ ଫ୍ରିକ୍ସନ୍ ଆର୍ ୱେଟ୍ ଅଫ୍ ଦ ବଲ୍, ଦ ପ୍ରିଭେଣ୍ଟ ଦ କ୍ରିମ୍ପିଂ, ଟୁ ପ୍ରିଭେଣ୍ଟ ଦ କ୍ରିମ୍ପିଂ ପାଇଁ ଆମେ ବ୍ୟବହାର କରୁଛେ, କ୍ରିମ୍ପିଂ ଏରର୍ କୁ କମ୍ କରିବା ପାଇଁ ତାକୁ ଆମେ ବ୍ୟବହାର କରାଉଛୁ, ହୋଲ୍ କରାଉଛୁ। ସୋ ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ଆନ୍ ଇଣ୍ଡିକେଟିଂ ଟାଇପ୍ ଅଫ୍ ଇନ୍ଷ୍ଟ୍ରୁମେଣ୍ଟ, ସୋ ଇଣ୍ଡିକେଟିଂ ଟାଇପ୍ ଅଫ୍ ଇନ୍ଷ୍ଟ୍ରୁମେଣ୍ଟ, ସୋ ଗୋଡ଼ା ଭୋଲ୍ଟ ମିଟର ଅଛି, ଆମିଟର ଅଛି, ବୋଥ ବୋଥ ଏ ଆଣ୍ଡ ଅଫ୍ ବି ଅଛି। ସୋ ଥ୍ୟାଙ୍କ ୟୁ ଭେରି ମଚ୍। ସୋ ଥ୍ୟାଙ୍କ ୟୁ, ଯୋଉଟା କି ଆପଣମାନେ ୱାଚ୍ କରିଥିଲେ। ସୋ 0 ରୁ 55 ଯୋଉଟା 1 ଆମେ କହୁଛେ, 1 ରୁ 55 MCQ ଆମେ ପଢୁଛେ। ଏଇଟା ବର୍ତ୍ତମାନ ମୁଁ ଆପଣଙ୍କ ସହିତ ୱାଇସିଟି ବୁକ୍ରୁ ଡିସ୍କସନ୍ କରୁଛେ, ଯୋଉଟା କି ଆମର ଲାଟେଷ୍ଟ କ୍ୱେଶ୍ଚିନ୍ରୁ। ତା ସହିତ ପୁଣି ଆମର କ'ଣ, ଇଏ ପୁଣି କେବଳ ସ୍ପେଶାଲ ଫର୍ ଇନ୍ସଟ୍ରକ୍ଟର, ସ୍ପେଶାଲ ଫର୍ ଇନ୍ସଟ୍ରକ୍ଟର, ଓକେ। ଆଉ ଯଦି ଅଦର କ'ଣ ମାନେ ଯଦି ଦେଖୁଥିବେ, ଯୋଉଟା କି OSPC ପାଇଁ ହଉ କି OPD ସେଲ୍ ପାଇଁ ହଉ, ଯଦି ଦେଖୁଥିବେ ବହୁତ ଭଲ, କିଛି ଅସୁବିଧା ନାହିଁ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତା ସହିତ ଆମ ଚ୍ୟାନେଲକୁ ଇଲେକ୍ସନ୍ ଷ୍ଟଡି ପଏଣ୍ଟ ଚ୍ୟାନେଲକୁ ମଧ୍ୟ ମୋବାଇଲ ଆପ୍ଲିକେସନ ଆଣ୍ଡ୍ରଏଡ୍ ଆପ୍ଲିକେସନ ଡାଉନଲୋଡ୍ କରିକି ଆମର ମଧ୍ୟ କୋର୍ସ ପର୍ଚେସ୍ କରିକି ଡିଟେଲ୍ସ ଥିଓରି ବିଷୟରେ ମଧ୍ୟ ଆପଣ ମଧ୍ୟ ପାଇପାରିବେ। ସୋ ଥ୍ୟାଙ୍କ ୟୁ ଭେରି ମଚ୍। ଏବେ ଆମେ ନେକ୍ସଟ ଦେଖା ହବା ନେକ୍ସଟ କ୍ଲାସ୍ରେ, ଆଉ ଗୋଟେ ସେମିତି ଭିଡ଼ିଓରେ, ସେକେଣ୍ଡ 55, 56ରୁ ନେକ୍ସଟ ଅଫ 100 ଅଫ କୋଶ୍ଚିନ୍। ସୋ ଆକୁ ମୁଁ ଟୋଟାଲ 250 କ୍ୱେଶ୍ଚିନ୍ ଅଛି, 250 କ୍ୱେଶ୍ଚିନ୍ କୁ ମୁଁ 5ଟା ପାର୍ଟରେ ଡିସ୍କସନ୍ କରିବି। ଓକେ, ଥ୍ୟାଙ୍କ ୟୁ ଭେରି ମଚ୍।